ନମସ୍କାର। ଆଜିର ଚର୍ଚ୍ଚା କାର୍ଯ୍ୟକ୍ରମକୁ ମୁଁ ସୁଦର୍ଶନ ଛୋଟରାୟ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜିର ଚର୍ଚ୍ଚାରେ ଆମେ ରଖିଛୁ ଚେର ଲମ୍ବିଛି ଗୁଜୁରାଟକୁ। ଆପଣ ସମସ୍ତେ ଜାଣିଛନ୍ତି ଯେ ଚିଟ୍ଫଣ୍ଡ ସଂସ୍ଥା ଓସ୍କାର ଫାଇନାନ୍ସର ଯେଉଁ MD ପ୍ରଭାସ ଚନ୍ଦ୍ର ରାଉତ ଗିରଫ ହେଲା ପରେ ଦିଲ୍ଲୀରୁ ରାଜ୍ୟର ରାଜନୈତିକ ମହଲରେ ହଡ଼ଚମଟ ସୃଷ୍ଟି ହୋଇଛି। କେବଳ ରାଜନୈତିକ ମହଲରେ ନୁହେଁ, ସିନେମା ଶିଳ୍ପ କଳାକାର ଦୁନିଆରେ ବି ଏ ହଡ଼ଚମଟ ସୃଷ୍ଟି ହୋଇଛି। କାରଣ ପ୍ରଭାସ ରାଉତ କେବଳ ଯେଉଁ ଚିଟ୍ଫଣ୍ଡ ସଂସ୍ଥାରେ ଅର୍ଥ ନେଣଦେଣ କାରବାର କରୁନଥିଲେ, ସେ ଜଣେ ଫିଲ୍ମ ପ୍ରଯୋଜକ ଥିଲେ। ତାଙ୍କ ପ୍ରଯୋଜନାରେ 4ରୁ ଉର୍ଦ୍ଧ ଓଡ଼ିଆ ଫିଚର ଫିଲ୍ମ ନିର୍ମାଣ କରାଯାଇଛି। ତା ସାଙ୍ଗରେ ଅନେକ 100ରୁ ଉର୍ଦ୍ଧ ଡବିଂ ଫିଲ୍ମ ମଧ୍ୟ ସେ କରିଛନ୍ତି। କେବଳ ସେତିକି ନୁହେଁ, ସେ ଅନ୍ୟାନ୍ୟ ବ୍ୟବସାୟରେ ବି ତାଙ୍କର ଟଙ୍କା ଖଟେଇଛନ୍ତି। ପ୍ରଭାସ ରାଉତଙ୍କର ଯେଉଁ ଚିଟ୍ଫଣ୍ଡ କେଳେଙ୍କାରୀ ଏବଂ ତାଙ୍କ ସାମ୍ରାଜ୍ୟ ଯେଉଁ ବିସ୍ତାର କେବଳ ଓଡ଼ିଶା ଭିତରେ ନୁହେଁ, ଓଡ଼ିଶା ବାହାରକୁ ଗୁଜୁରାଟ ଓ ମହାରାଷ୍ଟ୍ରକୁ ବି ବ୍ୟାପିଛି। ଗତ 2 ଦିନ ଭିତରେ କ୍ରାଇମବ୍ରାଞ୍ଚର ତାଙ୍କ ସହିତ ଯେଉଁ ଜେରାରୁ ଜଣାପଡ଼ିଛି, ସେ ଓଡ଼ିଶାର ବିଭିନ୍ନ ଜାଗାରେ ପ୍ରାୟ 15ଟି ସ୍ଥାବର ସମ୍ପତ୍ତି ଥିଲାବେଳେ ଓଡ଼ିଶା ବାହାରେ ଗୁଜୁରାଟରେ ବିଶେଷ କରି 15ରୁ ଉର୍ଦ୍ଧ ସ୍ଥାବର ସମ୍ପତ୍ତି ତାଙ୍କ ସାଙ୍ଗରେ ରହିଛି। ଆଜି ଜଣାପଡ଼ିଛି ତାଙ୍କର ମହାରାଷ୍ଟ୍ର ବି 2ଟି ସ୍ଥାବର ସମ୍ପତ୍ତି ବା ଜମି ପ୍ଲଟ୍ ରହିଥିବା ଜଣାଯାଇଛି। ଏବଂ ସେ ଅନ୍ୟାନ୍ୟ ବ୍ୟବସାୟରେ ଯେଉଁ ସମ୍ପୃକ୍ତ ଅଛନ୍ତି, ସେ ଟଙ୍କା ପ୍ରକୃତରେ ଲୋକଙ୍କ ଠାରୁ ଯେଉଁ 250 କୋଟି ଟଙ୍କା ଠକି ନେଇଛନ୍ତି ଚିଟ୍ଫଣ୍ଡ ମାଧ୍ୟମରେ, ତାଙ୍କ ନାଁରେ କେବଳ ଗୁଜୁରାଟର ସୁରାଟରେ 3ଟି କେସ୍ ଥିଲାବେଳେ ଓଡ଼ିଶାର ବିଭିନ୍ନ ଥାନାରେ ବି 3ଟି କେସ୍ ତାଙ୍କ ନାଁରେ ରୁଜୁ ହୋଇଛି। ଏବଂ କେବଳ ପ୍ରଭାସ ରାଉତ ନୁହନ୍ତି, ଆ ପୂର୍ବରୁ ଅନେକ ଚିଟ୍ଫଣ୍ଡ ନେଇକରି 40-42ଟା ସଂସ୍ଥା ଉପରେ କ୍ରାଇମବ୍ରାଞ୍ଚ ଇନକ୍ୱାରୀ ଜାରି ରଖିଛନ୍ତି। କିଛିଙ୍କ ଉପରେ ଚାର୍ଜସିଟ୍ ହେଲାଣି, କିଛିଙ୍କର ସମ୍ପତ୍ତି ବି ବାଜ୍ୟାପ୍ତ କରାଗଲାଣି। ତା ସତ୍ତ୍ୱେ ବି ଚିଟ୍ଫଣ୍ଡ ତାତି କେବେ ଥମିବାର ନା ନେଉନି। ଏବଂ ଆ ସାଙ୍ଗରେ ଅନେକ ଲୋକ ଯେଉଁମାନେ ସମାଜରେ ଭଦ୍ର ମୁଖା ପିନ୍ଧିଛନ୍ତି, ସେମାନଙ୍କ ମୁହଁ ଆସ୍ତେ ଆସ୍ତେ ମୁଖା ଖୋଲିବାରେ ଦେଖାଯାଉଛି। ତାଙ୍କର ପ୍ରକୃତ ଚରିତ୍ର ବର୍ତ୍ତମାନ ଲୋକଲୋଚନକୁ ବା ପଦାକୁ ଆସୁଛି। ତେଣୁ ଚିଟ୍ଫଣ୍ଡର ଏଇ ଯେଉଁ କାରବାର ସମ୍ପର୍କରେ ଆଜି ଆମେ ଯେଉଁ ଚର୍ଚ୍ଚା କରୁଛୁ, ଆମ ସାଙ୍ଗରେ ଅଛନ୍ତି BJD ନେତ୍ରୀ ମ୍ୟାଡ଼ାମ ସଂଯୁକ୍ତା ମହଲ, ଆମ ସାଙ୍ଗରେ ଅଛନ୍ତି ସାମାଜିକ କର୍ମୀ ଯୁବନେତା ଶ୍ରୀଯୁକ୍ତ ସଚିକାନ୍ତ ପ୍ରଧାନ, ଆମ ସାଙ୍ଗରେ ଅଛନ୍ତି ଆଡ଼ଭୋକେଟ୍ ଓଡ଼ିଶା ହାଇକୋର୍ଟର ସିନିୟର ବରିଷ୍ଠ ଆଡ଼ଭୋକେଟ୍ ଶ୍ରୀଯୁକ୍ତ ସରୋଜ କୁମାର ପାଢ଼ୀ। ସରୋଜ ବାବୁ, ଚିଟ୍ଫଣ୍ଡର ଏଇ ଯେଉଁ କେଳଙ୍କାରୀ ଦିନକୁ ଦିନ ସବୁ ବାହାରୁଛି, ନୂଆ ନୂଆ କଥା ବାହାରୁଛି, ଅନେକ ସମ୍ପତ୍ତି ଯେଉଁ ସବୁ ଠାବ କରାହେଉଛି, ଆର କାରଣ କ'ଣ ହେଇପାରେ? ଦେଖନ୍ତୁ, ପ୍ରାଇଜ୍ ଚିଟ୍ ଆଣ୍ଡ ମନି ସର୍କୁଲେସନ୍ ବେନିଂ ଆକ୍ଟ ଗୋଟେ ଅଛି, ହେଲା ଆପଣଙ୍କର 1978ରୁ ହେଲାଣି। ତାକୁ ନେଇକି ଓଡ଼ିଶା ସରକାର 1980ରେ ରୁଲ୍ ଫ୍ରେମ୍ କଲେ। ସେଇ ଆକ୍ଟ ଇଟ୍ ସେଲ୍ଫ ସଫିସିଏଣ୍ଟ ଥିଲା ଯଦି ତାର ପ୍ରପର୍ ଇମ୍ପ୍ଲିମେଣ୍ଟେସନ୍ ହେଇଥାନ୍ତା। ସେ ଆକ୍ଟରେ କହିଲେ ଯଦି କିଛି ଚିଟ୍ଫଣ୍ଡ ରହୁଛି, କୌଣସି ମେସେଜ୍ ପାଉଛନ୍ତି ବା ଖବର ପାଉଛନ୍ତି, ଗ୍ରାସରୁଟ୍ ଲେଭେଲ୍ରେ ପୋଲିସ ଏଜେନ୍ସି ଅଛି, ହୋମ୍ ଡିପାର୍ଟମେଣ୍ଟର OIC ଅଫିସର ଇନ୍ଚାର୍ଜ ରେଙ୍କର ଗୋଟେ ଅଫିସର ସଫିସିଏଣ୍ଟ ସେଇ ଏଷ୍ଟାବ୍ଲିଶମେଣ୍ଟକୁ ଏଣ୍ଟ୍ରି କରିପାରିବେ, ସର୍ଚ୍ଚ କରିପାରିବେ, ସିଜ୍ କରିପାରିବେ, ତାର ଆକ୍ଟିଭିଟିସ୍କୁ ନେଇପାରିବେ। ସେଇ ସମୟରୁ ଯଦି ଲଗାମଟା ଲାଗିଯାଆନ୍ତା, ଆଜି ଏ ପ୍ରଶ୍ନ ଉଠିନଥାନ୍ତା। 1980 ମସିହାରେ ଆଜ୍ଞା ଏଇ ଜିନିଷ ନଥିଲା, ଏଇଟା ଆପଣଙ୍କର 90s 2000 ସ୍ଲୋଲି ଡେଭଲପ୍ ହେଉଛି, 2000ରେ କମ୍ପ୍ଲିଟଲି ଆସିଛି। ଯଦି ଆମେ ଚୁମ୍ବକରେ କହିବା ପାଇଁ ଚାହିଁବା, ତାହେଲେ ଏଇଟା 100% ରାଜ୍ୟ ସରକାରଙ୍କର ଗୃହ ବିଭାଗର ଅପାରଗତା ଯୋଗୁଁ ଏହାର ଦାନା ବାନ୍ଧିଛି ଏବଂ ଆଗକୁ ବଢ଼ୁଛି। ଜେନେରାଲି ଫାଇନାନ୍ସିଆଲ ଟ୍ରାନ୍ଜାକ୍ସନରେ ଲୋକଙ୍କଠୁ ପଇସା ନେଲେ ଲୋକଙ୍କୁ ପଇସା ଫେରେଇବେ, ଏ ଯେଉଁ ବେନାମୀ ସମ୍ପତ୍ତି ସବୁ ଧରା ପଡ଼ୁଛି, ତାର ଉଦ୍ଦେଶ୍ୟ କ'ଣ ଥାଇପାରେ? ମୁଁ ସେଇ କଥା ଆପଣଙ୍କୁ ପଚାରିବାକୁ ଚାହୁଁଛି। କ୍ରିମିନାଲ କନ୍ସ୍ପିରେସି, ଲୋକଙ୍କଠୁ ପଇସା ନେବା, ଲୋକଙ୍କୁ ଠକିବା, ଉଦ୍ଦେଶ୍ୟଟା ହେଉଛି ମନ୍ଦ, ଉଦ୍ଦେଶ୍ୟଟା ହେଉଛି ଠକିବାର ଉଦ୍ଦେଶ୍ୟ, ନହେଲେ ବେନାମୀ ସମ୍ପତ୍ତି ଆସିଲା କେଉଁଠୁ? ଆଜ୍ଞା ହଁ, ସଚିବାବୁ, ଆମର ଯେଉଁ ଗତ କେତେ ଦିନ ଭିତରେ ରାଜ୍ୟ ରାଜନୀତିରେ ଯେଉଁ ହଡ଼ଚମ ସୃଷ୍ଟି ହୋଇଛି ଚିଟ୍ଫଣ୍ଡ ନେଇକରି, ପ୍ରକୃତରେ ଏଇ ଯେଉଁ ଚିଟ୍ଫଣ୍ଡର ଯେଉଁ ମାଲିକମାନେ ଅଛନ୍ତି, ସେମାନେ ରାଜନୈତିକ ଦଳର ବିନା ପ୍ରୋତ୍ସାହନରେ କ'ଣ ଏତେ ଦୂର ଯାଇପାରିଥାନ୍ତେ, ନା ପ୍ରୋତ୍ସାହନ ଅଛି କିଛି? ଦେଖନ୍ତୁ, ରାଜ୍ୟ ସରକାରଙ୍କର ଦାୟିତ୍ୱ ହେଉଛି ଗୋଟେ ବ୍ୟକ୍ତିର ଅର୍ଥ ସମ୍ପତ୍ତି ଏବଂ ସୁରକ୍ଷାକୁ ସୁନିଶ୍ଚିତ କରିବା, ତେଣୁ ସେଥିପାଇଁ ସରକାର ରୁହେ। ସରକାରର ବିଭିନ୍ନ ୱିଙ୍ଗ ଅଛି, ମୁଖ୍ୟତଃ ଏଇସବୁ ସୁରକ୍ଷା ଦୃଷ୍ଟିରୁ ଗୃହ ବିଭାଗ ଅଛି, ଗୃହ ବିଭାଗର ମାଲିକ ପୁଣି ସ୍ୱୟଂ ମୁଖ୍ୟମନ୍ତ୍ରୀ, ତେଣୁ ଏଇ ଯେଉଁ
କନ୍ସପିରେସି ହେଇଛି ବା ଯେଉଁ ଚିଟ୍ କରାଯାଇଛି, ଏଇଟା ପ୍ରଚ୍ଛଦପଟ ନାୟକ ରାଜନୈତିକ ଇଏ ପ୍ରଚ୍ଛଦପଟ ଯେଉଁ ଭାଗିଦାରୀ ନ ରହିଲେ ଏଇ ଚିଟ୍ ହେଇପାରିବ ନାହିଁ। କୌଣସି ପ୍ରୋତ୍ସାହନ, ରାଜନୈତିକ ପ୍ରୋତ୍ସାହନ, କୌଣସି ବ୍ୟୁରୋକ୍ରାଟର ପ୍ରୋତ୍ସାହନ, ପ୍ରଶାସନିକ ପ୍ରୋତ୍ସାହନ, ପୋଲିସ ପ୍ରୋତ୍ସାହନ, ଏଇସବୁ ନ ପାଇଲେ ଏମାନେ ଏତେ ବଡ଼ ଚିଟ୍ କରିବାକୁ ସାହସ କରିବେ ନାହିଁ। ତ ଚିଟ୍ କରିବାର ଉଦ୍ଦେଶ୍ୟ ହେଉଛି ସରକାର ଏମିତି ଗୋଟେ ଖାମଖିଆଲି ଚାଲିଛି, ଏ ଏମିତି କରିବା, ଚୋରି କରିବା, ଲୁଟ୍ କରିବା, ପୁଣି ଆରେଷ୍ଟ ହେବା, ଫେରିବା, ପୁଣି ଇଲେକ୍ସନ୍ ଲଢ଼ିବା, ଜିତିବା, ପୁଣି ଆସିବା, ଏଇ ଯେଉଁ ଗୋଟେ ଚାଲିଛି, ଗୋଟେ ପ୍ରୟାସ ଚାଲିଛି, ଏଥିରେ କୌଣସି ମାନେ କାହାକୁ ତ ପନିସମେଣ୍ଟ ଆଜି ପର୍ଯ୍ୟନ୍ତ ହେଇନି। ବିଭିନ୍ନ ଇସ୍ୟୁରେ ଯେତେବେଳେ ରାଜ୍ୟ ସରକାର ସରକାରକୁ ଆସିଲେ, ଯେତେବେଳେ ବିଜେଡ଼ି ସରକାରକୁ ଆସିଲା, ସେବେଠାରୁ ବିଭିନ୍ନ ମନ୍ତ୍ରୀଙ୍କୁ ବିଭିନ୍ନ ଏ ଯେଉଁ ଇରିଗୁଲାରିଟି ଆଉ ଇଲିଗାଲିଟି ବା ହରିଲୁଟ ଉପରେ ନେଇକି ତାଙ୍କୁ ବାହାର କରି ଦିଆଗଲା। ଯେଉଁ କମିଶନ ତାପରେ ତଦନ୍ତ କମିଶନ ବସିଛି, ଗୋଟିଏ ବି ପବ୍ଲିକ ଡୋମେନକୁ ଆସିଲାଣି କି ଆସିନାହିଁ। ତ ସେହି ଅନୁସାରେ ସେମାନେ ଚିନ୍ତା କଲେ, ଯଦି ମନ୍ତ୍ରୀମାନଙ୍କ ଉପରେ ତଦନ୍ତ ହେଇକି କିଛି ବି ହେଇନି, ତ ଆମ ଉପରେ ବି କିଛି ହେବ ନାହିଁ। ତେଣୁ ରାଜନୈତିକ ପ୍ରୋତ୍ସାହନ, ପ୍ରଶାସନିକ ପ୍ରୋତ୍ସାହନରେ ଇଏ ଚେର ଲମ୍ବି ଚାଲିଛି। ମ୍ୟାଡ଼ାମ, ବିନା ରାଜନୈତିକ ପ୍ରୋତ୍ସାହନରେ, ବିନା ପ୍ରଶାସନିକ ପ୍ରୋତ୍ସାହନରେ ଚିଟ୍ଫଣ୍ଡର ଯେଉଁ ମାଲିକମାନଙ୍କର ଏତେ ବଡ଼ ସାମ୍ରାଜ୍ୟ ବିସ୍ତାର ହେଇପାରିନଥାନ୍ତା କଦାପି। ଦେଖନ୍ତୁ, ଏଇ ଯେଉଁ ଅଭିଯୋଗ ଆସିଛି ସରକାର ଉପରେ, ଏ ସମ୍ପୂର୍ଣ୍ଣ ମିଥ୍ୟା ଅଭିଯୋଗ। କାରଣ ତତ୍କାଳୀନ ଆଇନର ଦୁର୍ବଳତାର ଫାଇଦା ଉଠାଇ କିଛି ଅସାଧୁ ଲୋକ ଯିଏକି ଚିଟ୍ଫଣ୍ଡ ନାଁରେ ଲୋକଙ୍କୁ ଠକିଛନ୍ତି, ଏଇଟା ସତ୍ୟ। ସାଧାରଣ ଲୋକ ଠକାମିର ଶିକାର ମଧ୍ୟ ହେଇଛନ୍ତି, କିନ୍ତୁ ଏ ଠକାମି ଖାଲି ଓଡ଼ିଶା ଭିତରେ ନାହିଁ, ଆପଣ ଗୁଜୁରାଟ, ତେଲେଙ୍ଗାନା, ମହାରାଷ୍ଟ୍ର ସବୁଆଡ଼କୁ, ପଶ୍ଚିମବଙ୍ଗ, ଆସାମ, ପଶ୍ଚିମବଙ୍ଗ। ତ ଏଥିରେ ବିଜେଡି ସରକାର ଯେ ଖାଲି ଏଥିରେ ଦାୟୀ କି ସରକାର ଏସବୁ କରିଛି, ଆପଣ ପରୋକ୍ଷ କି ପ୍ରତ୍ୟକ୍ଷ ଭାବରେ ଯଦି ଦେଖିବେ, ସରକାରର ତିଳେ ମାତ୍ର ଏଥିରେ ସମ୍ପୃକ୍ତି ନାହିଁ କି ସରକାର ଏ ପାଇଁ ଦାୟୀ ନାହିଁ। କାରଣ ଯେତେବେଳେ ସରକାର ଦୃଷ୍ଟିକି ଆସିଛି କିଛି, ମାନେ ଯେତେବେଳେ ସରକାର ଦୃଷ୍ଟିର ଆକର୍ଷଣ ଆକର୍ଷିତ ମାନେ ଦୃଷ୍ଟିକି ଆସିଲା ପରେ, ସେତେବେଳେ ବରଂ ସେ ତଦନ୍ତ କରିଛନ୍ତି ଏବଂ ବିଭିନ୍ନ କମ୍ପାନୀ ଉପରେ ଚଢ଼ାଉ କରିଛନ୍ତି, ତାଙ୍କ ସମ୍ପତ୍ତି ବାଜ୍ୟାପ୍ତ କରିଛନ୍ତି, କରିକି ପ୍ରଥମ କିସ୍ତିରେ ପ୍ରାୟ ହଜାରର ଲୋକଙ୍କୁ ସେମାନେ ପଇସା ଫେରା ହେଇଛି, ପଇସା ଫେରା ହେଇଛି, ଆଗକୁ ମଧ୍ୟ ଚିହ୍ନଟ କରାଯାଉଛି ଫେରାଯିବ। ତେଣୁ ଏଇ ଯେଉଁ ଅଭିଯୋଗ ଆସୁଛି ଯେ ସରକାରର ସମ୍ପୃକ୍ତିରୁ ଏସବୁ ହେଇପାରୁଛି, ବଢ଼ିପାରୁଛି, ଏଇଟା ସମ୍ପୂର୍ଣ୍ଣ ମିଥ୍ୟା। ହଁ, କିନ୍ତୁ ରାଜନୈତିକ ପ୍ରୋତ୍ସାହନ ବିନା ଜଣେ କ'ଣ ଏତେ ଦୂରକୁ ଯାଇପାରିବ? ନାଇଁ, ଶୁଣନ୍ତୁ, ରାଜନୀତି ଯେଉଁମାନେ କରୁଛନ୍ତି ସେମାନେ କହୁନାହାନ୍ତି ଯେ ଆପଣମାନେ କୌଣସି ଖରାପ କାମ କରନ୍ତୁ, ଖରାପ କାମ କରିକି ଆଣିକି ଆମକୁ ପଇସା ଦିଅନ୍ତୁ। ହଁ, ମୁଁ ଆପଣଙ୍କୁ ଗୋଟିଏ ଛୋଟିଆ ଏକ୍ଜାମ୍ପଲ୍ ଦେବି। ମନେକର ଆପଣଙ୍କର ଏଠି ଗୋଟେ ମିଡ଼ିଆ ହଉ କି ପେପର୍ ହଉ, ଆପଣ ଆଡ୍ ଦେଉଛନ୍ତି, ଇଏ କରୁଛନ୍ତି, କିନ୍ତୁ ମିଡ଼ିଆର ଯିଏ ଫିଲ୍ମ ଷ୍ଟାର ହୁଅନ୍ତୁ କି ପେପର ମିଡ଼ିଆବାଲା ହୁଅନ୍ତୁ, ପ୍ରଡ୍ୟୁସର କି ଡାଇରେକ୍ଟର, ସିଏ ପଇସା କୋଉଠୁ ଆଣିଲେ ସେଇଟା ତ ସିଏ ଦେଖୁନାହାନ୍ତି ନା। ଯିଏ ଯାଉଛି, ଯିଏ ଆମର ଯୋଉ ଆପଣମାନେ କହୁଛନ୍ତି ସମ୍ପୃକ୍ତ ଥାଉଛନ୍ତି, ସେ ଅମକ ଫିଲ୍ମ ଯାଉଛନ୍ତି କି ଫିଲ୍ମ ଷ୍ଟାର ଯାଇକି ସେଥିରେ ଫିଲ୍ମ କଲେ, ତେଣୁ ସେ ସେଥିରେ ସମ୍ପୃକ୍ତି ଅଛନ୍ତି। ଯଦି ପ୍ରକୃତରେ କିଏ ସମ୍ପୃକ୍ତି ଅଛନ୍ତି ସେଇଟା ତ କ୍ରାଇମବ୍ରାଞ୍ଚ କି ସିବିଆଇ ଧରିବ, ତାକୁ ନିଶ୍ଚିନ୍ତ ଦଣ୍ଡ ମିଳିବ। କିନ୍ତୁ ତା ମାନେ ନୁହଁ ଯେ ଏଇ ଫିଲ୍ମରେ ଲୋକଙ୍କର ଠକାମି ପଇସା ଆସି ଲାଗିଛି, ଏଥିରେ ଯିଏ ଅଭିନୟ କରିଛି ସେ ହିଁ ସାମିଲ, କି ଯୋଉ ମନ୍ତ୍ରୀ ଏ ପ୍ରୋଗ୍ରାମକୁ ଯାଇଛି ସିଏ ସେଥିରେ ସାମିଲ। ସରୋଜ ବାବୁ, ଆଇନର କ'ଣ ସବୁ ଫାଙ୍କ ରହିଲା ଯାହାଫଳରେ ଏ ଯୋଉ ଚିଟ୍ଫଣ୍ଡ ମାଲିକମାନେ ତାର ସୁଯୋଗ ନେଇକି ନିଜ ସାମ୍ରାଜ୍ୟ ବଢ଼ାଇଲେ? ଆଇନରେ କିଛି ଫାଙ୍କ ନାହିଁ ସାର୍, ବା ଆଇନରେ କିଛି ଦୁର୍ବଳତା ନାହିଁ। ଆପଣଙ୍କ ପ୍ରଶ୍ନର ଜବାବ ଦେବା ପୂର୍ବରୁ ମୁଁ କିଛି ମତାମତ ରଖିବା ପାଇଁ ନିଶ୍ଚିତ, ଯାହା ଆମର ଉପସଭାନେତ୍ରୀ ଜାତୀୟ ଆମର ବିଜୁ ଜନତା ଦଳର ଉପସଭାନେତ୍ରୀ ରଖିଲେ, ସରକାର ଆମ କାହାକୁ ବୁଝିବା? ଜନସାଧାରଣଙ୍କ ପ୍ରତିନିଧି ଏବଂ ଏକ୍ଜିକ୍ୟୁଟିଭ, ଲେଜିସ୍ଲେଟିଭ, ଜୁଡିସିଆରି, ତାପରେ ଆସିବ ମିଡ଼ିଆ, ଫୋର୍ଥ ପିଲର୍ ଯଦି ଆସିବ। ଯେତେବେଳେ ଏକ୍ଜିକ୍ୟୁଟିଭ ଇମ୍ପ୍ଲିମେଣ୍ଟେସନରେ ଫେଲୁର ମରୁଛି, ହ୍ୱାଟ୍ ଇଜ୍ ଦ ରୋଲ୍ ଆଣ୍ଡ ରେସ୍ପନ୍ସିବିଲିଟି ଅଫ୍ ଲେଜିସ୍ଲେଟିଭ୍? ତାହେଲେ ଆପଣଙ୍କ ରୋଲ୍ କେଉଁଠି? ଯେତେବେଳେ ସରକାର ଆଇନର ପ୍ରପର ଇମ୍ପ୍ଲିମେଣ୍ଟେସନରେ ଫେଲ୍ ମାରିଲା, ସେଇ ସକାଶେ ଏମାନେ ସାହସ କଲେ? ନାଇଁ, ନୋ ଡାଉଟ୍ ଏଥିରେ
ଜନସାଧାରଣଙ୍କର ବି ଭୁଲ ଅଛି। ଯେତେବେଳେ ସିଡ୍ୟୁଲ୍ଡ ବ୍ୟାଙ୍କସ୍ ଅଛି, ନ୍ୟାସନାଲାଇଜ୍ଡ ବ୍ୟାଙ୍କସ୍ ଅଛି, ରୁରାଲ୍ ବ୍ୟାଙ୍କସ୍ ଅଛି, ଘର ପାଖରେ ବ୍ୟାଙ୍କ ସୁବିଧା ଅଛି, ଅଳ୍ପ ସମୟରେ ବହୁତ ବେନିଫିଟ୍ର ଆଶା ନେଇକି ଯେଉଁ ଗଲା, ସେଇ ଜାଗାରେ ମଧ୍ୟ ଯଦି ଯେଉଁ ପୁରୁଣା ଆଇନଟା 1978ର ଅଛି ସେଇଟା ଇମ୍ପ୍ଲିମେଣ୍ଟ କରାଯାଇପାରିଥାନ୍ତା। ଆଜ୍ଞା, ପ୍ରତ୍ୟେକ ରେଭିନ୍ୟୁ ହମ୍ଲେଟ୍ ପାଖାପାଖି ଗୋଟେ ଗୋଟେ ହୋମଗାର୍ଡ ରହୁଛି, ସେ ହୋମଗାର୍ଡ ପାଖରେ ଗାଁର କାହା ଘରେ କ'ଣ ହେଉଛି ପ୍ରତ୍ୟେକ ଖବର ଥାଏ, ସେ ହିଁ ପୋଲିସ ଡିପାର୍ଟମେଣ୍ଟର ବେଷ୍ଟ ସୋର୍ସ, ତାକୁ ନେଇକି ହିଁ ସେମାନେ ଆଗକୁ ବଢ଼ନ୍ତି, ସେମାନଙ୍କୁ ହିଁ ସ୍ପାଇକ୍ କହିକି ସେମାନେ ଆଗକୁ ବଢ଼ନ୍ତି। ସେମାନେ ଜାଣିପାରିଲେନି ଲୋକ ଏଭଳିଆ ଯାଇକି କରୁଛନ୍ତି, ଯେତେବେଳେ କି ଆପଣମାନେ ଦେଖୁଛନ୍ତି ମନି ଲଣ୍ଡରିଂ ଆକ୍ଟରେ କିଛି ଜମି ସାହୁକାର କରୁଛନ୍ତି ସେମାନଙ୍କୁ ନେଇକି କେତେ ବଡ଼ ପ୍ରୋଟେଷ୍ଟ ହେଉଛି, ତାକୁ ନେଇକି ଚାଷୀମୂଲ୍ୟ ଆଦିବାସୀ ସଂଘ ଭଳିଆ ଗୋଟେ ସଂଗଠନ ଆଉ ମୁଣ୍ଡ ଟେକି ଉଠିଥିଲା ସାହୁକାରମାନଙ୍କ ବିରୁଦ୍ଧରେ, ଲୋକଙ୍କ ଶୋଷଣ ବିରୁଦ୍ଧରେ। ଏଇଟା ବି ଗୋଟେ ଡାଇରେକ୍ଟ ଶୋଷଣ, କିନ୍ତୁ ଏକ୍ଜିକ୍ୟୁଟିଭ୍ର ନଲେଜ୍ରେ, ଗଭର୍ଣ୍ଣମେଣ୍ଟର ନଲେଜ୍ରେ, ସେହି ସମୟରେ ଯଦି ସେମାନେ ରୋକଥାମ କରିପାରିଥାନ୍ତେ କିଛି ଆବଶ୍ୟକ ନଥାନ୍ତା ଆଜି ଏତେ ବାଟ ଆସିବା ପାଇଁ। ଯେମିତି ଗୋଟେ ଧାନ ମଞ୍ଜି ମାଟି ତଳେ ପୋତି ହେଲେ ଆଉ 10, 50, 60 ଧାନ ମଞ୍ଜି ବାହାରୁଛି, ଆଉ ଗୋଟେ ଧାନ କେଣ୍ଡା ହେଇଛି, ସେଇଭଳିଆ ଗୋଟେ ଚିଟ୍ଫଣ୍ଡ ଯିଏ ବାହାରୁଛି ସେ ତାର ପ୍ରୋସେସ୍ଟାକୁ କରିଦେଉଛି, ତାକି ଭାଇ ଏଇ ପ୍ରୋସେସ୍ରେ ଯିବ, ଏଇ ଜାଗାରେ ଏଇଠି ଅଟକିବ, ଏଇଠୁ ଏଇଠି ଯିବ, ଏଇଠି ଅଟକିବ। ତ ଏକ୍ଜିକ୍ୟୁଟିଭ୍ ଲେଜିସ୍ଲେଟିଭ୍ର ସଲାସୁତୁରାରେ ଏଇ କାମ ହେଉଛି, ଅଦରୱାଇଜ୍ ଆଇନରେ ଫାଙ୍କ ନାହିଁ, ଆଇନ 100% କମ୍ପ୍ଲିଟ୍ ଅଛି। ନାଇଁ, କେଉଁ ଆଇନର ଆଶା ନେଇକି ଲୋକଙ୍କୁ ଏ ଯେଉଁ ମୋବିଲାଇଜ୍ କଲେ, ଫଣ୍ଡ ମୋବିଲାଇଜ୍ କଲେ, ସେମାନେ କେଉଁଠି ନା କେଉଁଠି ରେଜିଷ୍ଟ୍ରେସନ୍ ହେଇଥିବେ? ଆଜ୍ଞା, ଦେଖନ୍ତୁ, ନନ୍ ବ୍ୟାଙ୍କିଂ ଫାଇନାନ୍ସିଆଲ୍ କର୍ପୋରେସନ୍ ସେମାନେ RBI ପାଖରେ କରିବେ। ପ୍ରାୟର ଟୁ ଦାଟ୍ କିଏ କଲେ କୋପରେଟିଭ୍ ସୋସାଇଟି ରେଜିଷ୍ଟ୍ରେସନ୍ ଆକ୍ଟ, ରେଜିଷ୍ଟର ଅଫ୍ ସୋସାଇଟି, କିଏ କଲେ ସୋସାଇଟି ରେଜିଷ୍ଟ୍ରେସନ୍ ଆକ୍ଟ, ଆଉ କିଛି କଲେ ପବ୍ଲିକ୍ ଟ୍ରଷ୍ଟ ଆକ୍ଟ, ଯେଉଁ ଆକ୍ଟ ଗୁଡ଼ା କି ସେମାନଙ୍କୁ କହୁନାହିଁ ଯେ ତମେ ବ୍ୟାଙ୍କିଂ ଅପରେସନ୍ କରିପାରିବ, ଫଲ୍ସ ଆସ୍ୟୁରାନ୍ସ ଦେଇପାରିବ, ହାଉ ଇଟ୍ କ୍ୟାନ୍ ବି, ଏଇଟା କୌଣସି ମତେ ହେଇପାରିବନି। ସେଇ ଜିନିଷ ଗୁଡ଼ାକର ମିଥ୍ୟା ପ୍ରୋତ୍ସାହନ ଦେଇକି ଖାଲି ଆପଣ ଦେଖିବେ ଆଜିକା ଡେଟ୍ରେ ଯେକୌଣସି ଜାଗାରେ ପାଇଲେ ଖାଲି ରେଜିଷ୍ଟ୍ରେସନ୍ ନମ୍ବରଟେ ଲେଖିଦେବେ, ଏ ଜି ଲୋକ ଭାବନ ଯେ ଆଚ୍ଛା ରେଜିଷ୍ଟ୍ରେସନ୍ ନମ୍ବରଟେ ଅଛି ତାହେଲେ ଏଇଟା ସରକାର ଦେଇଥିବେ, ରାଜ୍ୟ ସରକାର ହଉ ବା କେନ୍ଦ୍ର ସରକାର, କିନ୍ତୁ କ'ଣ ସେ ରେଜିଷ୍ଟ୍ରେସନ୍ ନମ୍ବର କୋଉ ଧାରାରେ ଦିଆଯାଇଛି, କୋଉ ଅଥରିଟିରେ ଦିଆଯାଇଛି, କେବେ ହେଇଛି, କ'ଣ ହେଇଛି କେବେ ଦେଖାନ୍ତି। ଆଜ୍ଞା, ଆଇନ ତ ଅଛି 78ରୁ ଅଧିନିୟମ ବା ରୁଲ୍ ତିଆରି ହେଲା 80ରେ, ସେତେ ବାଟ ଯାଉନି। 2005ରେ ଆପଣଙ୍କୁ RTI ଆକ୍ଟ ହେଲା, ଆପଣ ଭାବିବେନି ଟପିକ୍ ବାହାରକୁ ଯାଉଛି, ମୁଁ ଟପିକ୍କୁ ଲିଙ୍କ୍ କରିକି କହୁଛି। 2005ରେ RTI ଆକ୍ଟ ହେଲା, ରାଇଟ୍ ଟୁ ଇନଫର୍ମେସନ୍ ଆକ୍ଟ, ସେଇଥିରେ କ୍ଲୋଜ୍ 4(1)-4(4) ଯେତିକି ଅଛି ସବୁତକ କହିଥିଲା ଭଲୁଣ୍ଟାରୀ ଡିସ୍କ୍ଲୋଜର୍ କରିବେ ଏଭ୍ରି ପବ୍ଲିକ୍ ବଡି, କୋଉଠି ହେଉଛି ଆଜ୍ଞା ଚିଫ୍ ମିନିଷ୍ଟରଙ୍କ କାର୍ଯ୍ୟାଳୟ ଡିସ୍କ୍ଲୋଜର ନ ହୁଏ, ଏଇଟା ଯଦି ସେ ଫାଇନାନ୍ସିଆଲ ଅଫିସ କରିଥାନ୍ତା, ଏଇଟା ଯଦି ସେ ନନ୍ ବ୍ୟାଙ୍କିଂ ଫାଇନାନ୍ସିଆଲ କର୍ପୋରେସନ୍ କରିଥାନ୍ତା, ଏଇ ଗାଇଡ୍ଲାଇନ୍ସ ଯଦି ପବ୍ଲିକଲି ଆଭେଲେବୁଲ୍ ହେଇଥାନ୍ତା, ଆଜିକା ଡେଟ୍ରେ ତମେ ଯେମିତି ମାରୁଛ ବୋର୍ଡ ସାଇନ୍ ବୋର୍ଡ ବା ଗ୍ଲୋ ସାଇନ୍ ବୋର୍ଡ ମାଧ୍ୟମରେ ରାଇଟ୍ ଟୁ ପବ୍ଲିକ ସର୍ଭିସେସ୍ ଅଥରିଟି ଆକ୍ଟ, ତାହେଲେ ସବୁ ଲୋକ ଜାଣିଥାନ୍ତେ ନା ଏଇଟା ଠିକ୍ ନୁହଁ, ଏଇଟା ରାଇଟ୍। ସେକେଣ୍ଡଲି, ଏଇଠି ବ୍ୟାଙ୍କ ଅଫିସର୍ସ ବି ସୋ ଫାର୍ ରେସ୍ପନ୍ସିବୁଲ, ସୁପ୍ରିମକୋର୍ଟ ମେନି ଡେସିସନ୍ସରେ କହିଛନ୍ତି, ମାନେ ପର୍ଯ୍ୟାପ୍ତ ଡେସିସନ୍ରେ କହିଛନ୍ତି, ଗୋଟେ ବେଆଇନ କାମ ହେଉଛି ତାକୁ ଯଦି ପ୍ରୋତ୍ସାହନ ଦେଉଛେ ବା ନିଜ ନଲେଜରେ ଥାଇକି ବି ଆମେ ଯଦି ତାକୁ ସାମ୍ନା କରୁଛେ ତାହେଲେ ଇଟ୍ ଅଲସୋ ଆମାଉଣ୍ଟ ଟୁ କ୍ରାଇମ୍, ଏଇଟା ଗୋଟେ କ୍ରାଇମ୍। ତ ବ୍ୟାଙ୍କିଂ ଅଫିସର୍ସ ଫିଲ୍ଡ ଲେଭେଲରେ ଯାଉଛନ୍ତି, ଫିଲ୍ଡ ଅଫିସର୍ସ ଫିଲ୍ଡକୁ ଯାଉଛନ୍ତି, ଲୋନ୍ ଦେଉଛନ୍ତି, ସେମାନେ ଜାଣିପାରୁଛନ୍ତି, ଯାହାର କି ସବସିକ୍ୱେଣ୍ଟଲି ରିଜଲ୍ଟ କରୁଛି ଫାର୍ମର ସୁଇସାଇଡ୍ ଆଉ ବହୁତ କିଛି। ମୁଁ ସେଇ କ୍ୱେଶ୍ଚନ୍ଟା ଆପଣଙ୍କୁ ପଚାରିବାକୁ ଚାହୁଁଥିଲି ଯେ ଏତେ ବଡ଼ ଭାରତରେ ବଡ଼ ବଡ଼ ଫାଇନାନ୍ସିଆଲ ଇନଷ୍ଟିଚ୍ୟୁସନ୍ସ ଅଛି, ଫାଇନାନ୍ସିଆଲ ଇଣ୍ଟେଲିଜେନ୍ସ ଅଛି, ଏମାନେ କେମିତି ଜାଣିପାରିଲେନି ଆଜି ପର୍ଯ୍ୟନ୍ତ ଏତେ ବଡ଼ ଠକେଇ ଲୋକଙ୍କ ସାଙ୍ଗରେ ଚାଲିଛି? ଜାଣିପାରିଲେନି ବୋଲି କହିବା ଉଚିତ ନୁହେଁ, ସେଇ ଶୋଇଥିବ ଯେ ଏଇଭଳିଆ ଯେଉଁ ଓଡ଼ିଆର ଉପାଖ୍ୟାନ ଅଛି, ଏଇଟା ହଉଛି ସବୁ ନ୍ୟାସନାଲାଇଜ୍ଡ ବ୍ୟାଙ୍କର ପ୍ରେଜେନ୍ସ ଅଛି ଗାଁ ଗଣ୍ଡାରେ, ୟେସ୍ ରୁରାଲ ବ୍ୟାଙ୍କର ପ୍ରେଜେନ୍ସ ଅଛି, ରୁରାଲ ବ୍ୟାଙ୍କର ପ୍ରେଜେନ୍ସ ଅଛି, ଦାଟ ଟୁ କୋଅପରେଟିଭ ସୋସାଇଟିସ୍ ଅଛି, ଗାଁ ଗାଁ ଅଛି, ଗାଁର ଅଲମୋଷ୍ଟ ପ୍ରତି ଗାଁରୁ ହିଁ ମେମ୍ବର ଯାଆନ୍ତି, କୋଅପରେଟିଭ ସୋସାଇଟିରୁ ହିଁ ମେମ୍ବର ଯାଆନ୍ତି, ଅଲଦୋ ଦେ ଆର୍ ପଲିଟିକାଲି ବ୍ୟାକ୍, ସେମାନେ ହିଁ ଯାଆନ୍ତି। ଆଜି ଆପଣ ଦେଖିବେ 13ଟା ଡିଷ୍ଟ୍ରିକ୍ଟ କୋଅପରେଟିଭ ସୋସାଇଟିସ୍ ଅଛି, ସେମାନଙ୍କ ପ୍ରୋତ୍ସାହନରେ ହିଁ ଚାଲିଛି। ସଚିବ, ଲୋକଙ୍କ ମୁଣ୍ଡରେ ଯେଉଁ ମୁହଁରେ ଅନ୍ଧ ପୁଟୁଳା କେମିତି ରହିଲା ଏତେ ଦିନ ଯାଏ, ଲୋକ ଜାଣିପାରିଲେନି ଆମ ସାଙ୍ଗରେ ଠକେଇ ଚାଲିଛି, ଯେ ଆମକୁ ହଠାତ୍ କିଏ ଗୋଟେ ଇଜି ମନି ଦେଇଦେବ, ଯେତିକି ଟଙ୍କା ବାନ୍ଧିବୁ ତାର 2-3 ବର୍ଷ ଭିତରେ ଡବଲ ହେଇଯିବ। ଯେଉଁଠି ଆଇନ ତିଆରି କରୁଥିବା ଲୋକ ଆଇନକୁ ମନିଟରିଂ କରୁଥିବା ଲୋକ ଜାଣିନାହାନ୍ତି ଫେଲ୍ ମାରିଲା, ସେଠି ଲୋକ କେମିତି ଜାଣିବେ, ଏ ଗୋଟେ ପ୍ରସଙ୍ଗ।
যে আইন বিভাগ কোঅপরেটিভ বিভাগ এবং বিভিন্ন ফাইন্যান্স ডিপার্টমেন্ট মধ্যে অছি। আচ্ছা স্যার কোকু গোটে কথা ছাড়ি গলে কোম্পানি অ্যাক্টরে যে বিল্ডর্স মানে করছেন সেমানে মধ্যে নইছেন কোম্পানি অ্যাক্টরে ছাড়ি গলে হ্যাঁ তো সেমানকৰ কোনসি গ্রাউন্ড বি নাই ফাইন্যান্স যো চিট ফন্ড কোন যো ফন্ড কো কালেকশন করি চিট কর দবা খাই দবা তো চিট ফন্ড কোন তো ইয়াকু যেতেবলে বুঝি পারলে নি সিধা কথা কালেকশন কল চিট কর দলে চিট ফন্ড এটা গটা আইনগত সিএচ রাইট হ তো আইনগত কিছু নি আর সাধারণ লোকঙ্কর লোভ আছে মো পয়সা দুগুণ হব পুনি সেমান কাহাকু টার্গেট গলে না এই যো এজেন্ট যো মানে নিযুক্তি হলে গাঁ গলির লোক নিযুক্তি হলে গাঁর কে ভাই হব কে পুতুরা হব সেমানে যেতেবলে পুস কলে মো পুতুরাটা কহুছি এটা কোন ভুল হইতিব কি আজি বি লোকঙ্ক উপরে ভরসা আছে না মো পড়োশী ইয়ে পুতুরা হব মোর ভাই হব ই কহুছন্তি কোন ভুল কি ঠিক তারপরে দ্বিতীয় আউটে কথার ট্রাস্ট রহিলা যেতেবলে সরকারি কলর ইয়ে মন্ত্রী হো বা মুখ্যমন্ত্রী হো যেতেবলে তাঙ্কর বিভিন্ন প্রোগ্রাম কো অ্যাটেন্ড কলে তাঙ্কু অ্যাওয়ার্ড কলে বিভিন্ন প্রোগ্রামে তাঙ্কু ফ্যাসিলিটি বিশ্বাস আসিলা দেখুন হোম ডিপার্টমেন্ট অছি জেড প্লস সুরক্ষা মুখ্যমন্ত্রী অছি 20টা 30টা গাড়ি যাচ্ছে যেতবে মুখ্যমন্ত্রী কোণসি গোটে সভা কু যাবে সে সভা কি করুচি কোণ কোঠু সে পয়সা আসিকে হচ্ছে সেটি আউ কোণ কনস্পিরেসি অছি আউ কোণ অছি আটাকর কোণ সূচনা আছে কোণ অছি ডিফল্ট এসবুক দীর্ঘ মাসে 15 দিন পর্যন্ত তর্জমা করব ইন্টেলিজেন্স স্পেশাল ব্রাঞ্চ এবং তাঙ্কর হোম ডিপার্টমেন্ট টিকে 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 মু কই সারে না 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 শুনন্তু কইবার চাহুছি আপন বর্তমানে এদিকে আসছেন এইটা যো কো পয়সারে চালুছি কিয়ে চলাউছন্তি এই পয়সা চিক ফন্ড রে এথি ইনভেস্ট হেইছি কি নাই আপন জানি কি আসছেন মু মু আও মুখ্যমন্ত্রী ভিতরে ডিফারেন্স এ আপন শুনন্তু মুখ্য হ্যাঁ হ্যাঁ সরকারে দলর জন লোকর চিটফন্ড টাকা জড়িত মুখ্যমন্ত্রী মন্ত্রী যেতবে যাতে আপনার না সেপাই তাখানে স্বতন্ত্র ডিপার্টমেন্ট অছি জাঁয়া জনাইবা আপনার সেটা জাঁ না বোধে রুল মুখ্যমন্ত্রী যেটি যাবে কোণ কোণ ব্যবস্থা তাপরে অছি কোণ তর্জমা করা যায় তাপরে মুখ্য মুখ্যমন্ত্রী কাহকু যাচ্ছি যেহেতু হোম ডিপার্টমেন্ট তাঙ্ক অধীনরে অছি তো মুখ্যমন্ত্রী সেপাই স্লোলি রেসপন্সিবিলিটি তাঙ্কর অছি যে সে কোণ কোণ হচ্ছে দেখুন গোটে এলআইসি এজেন্ট লা শিশোর প্রশান্ত দাস এলআইসি এজেন্ট যেতবে গভর্নমেন্টর বিভিন্ন ডিপার্টমেন্টর কাম নেই কাম কলা এবং যে ট্যুরিজম ডিপার্টমেন্টর বিভিন্ন ডিপার্টমেন্টর মেডিকাল নেলা হেলথ ডিপার্টমেন্ট মেডিকাল ম্যানেজমেন্ট নেলা ম্যানেজমেন্ট করা প্রাইমারি মেডিকাল এবং ট্যুরিজম স্পট গুড়াক সব নেলা এই যে পয়সা সে লোক পয়সা কোটু আনিলা যে টেন্ডর ডাকি গুড়াক নেলা তাকে তো পুনে গোটে আনালিসিস করা দরকার আছে না যা অন্ধভাবে দিয়েদেব তো বহু লোক তো পকাইলে তাকে কিন্তু দিয়েগলা তাঁর কিন্তু পাস হয়ে গেল এসব গুড়া তর্জমা হওয়া দরকার তো সরকার সেইপাই থাকে মু গোটে সাধারণ লোক মু বুঝিপারিবি যে ডিপোজিট দেয়ার সাধারণ লোক সে বুঝিপারে মন্ত্রী নেতা প্রশাসনিক অধিকারী পুলিশ বিভাগ জাঁপারু সি কোণ সাধারণ লোক কেমি জাঁবে সেইটা বি আপনার চিন্তা করবে সরকার সেইপা নির্বাচিত হুয়ে সরকার যে সাধারণ লোক ভিতরে গোটে ইয়ে আসলে কি লোভ আসলে হ্যাঁ সাধারণ লোক লোভ অছি এবং এমানকর প্রচার প্রসার এমানকর যে উপস্থিতি তাঁপরে বিশ্বাস জন্মাইবাকে সুবিধা হয়েছে সুযোগ সৃষ্টি করছে ম্যাডাম যেটা আমার সরকারি দলর লোক যেতবে সব জায়গা যাবে নিজে মুখ্যমন্ত্রী যাবে এবং মন্ত্রী মানে যাবে প্রমুখ লোক যেতবে যাচ্ছেন লোক গোটে ভরসা হচ্ছে যে এটা কালে সরকারি হয়েছিল কি এইটা সরকারঙ্ক জনাত রহিছি কি এইটা আমার ঠকিবার চান্স নাই সেয়া বারম্বার আপনমানকু কহিবাকু চাহুচি যে কোনসি গোটে প্রোগ্রাম হেলা সেটি সে প্রোগ্রামটা কেমিতি হউছি কোউঠু পয়সা আসিকি হউছি ফন্ড টঙ্কাডা এবে উঠিলা কিছু দিন হেলা উঠিলা আগুর তো উঠি নাথিলা আর এইটা যে খালি আমা ওড়িশারে হেইনি আপন দেখিলে কেতে জায়গা মহারাষ্ট্র থারো তেলেঙ্গানা আসাম ঠকামি পয়সার আসিকি এটি আমি এটিকি আসছু তেণু যেতবে জনে লোক প্রতিনিধি গোটে প্রোগ্রাম যেকোনসি প্রোগ্রাম হচ্ছে কি কোনসি জায়গা কু যা হচ্ছে সি যাই থাকছেন আজি যেতবে গোটে দুর্ঘটনা ঘটিলা সেটু আপন লোকলোচন কু আসিলা যে এই লোক এটি থিলে তেণু নিশ্চিন্ত সামিল হইতিবে কিন্তু এটা ভুল ধারণা যদি সামিল থিবে
ସେ ତ କ୍ରାଇମ୍ ବ୍ରାଞ୍ଚ ନେଇଛି, ସିବିଆଇ ଇନକ୍ୱାରୀ ଚାଲିଛି, ନିଶ୍ଚିନ୍ତ ସେମାନେ ଦଣ୍ଡିତ ହେବେ। सरकार बहुत दिन खाली सरकार ना जी सरकार था कहीं गोटे साधारण इंटेलीजेंस न था कि सरोज बाबू कहले गाँव होमगार्ड अच्छा मानते पूरा साई बस्ती फाइनेंशियल ऑफिसर कोऑपरेटिव बैंक वाला गवर्नमेंट रो समस्ते लोक प्रतिनिधि वार्ड मेंबर ठू धरक चीफ मिनिस्टर जाए समस्ते थी कि दिन एत गोटे कांड चली लोक कई कि तार थी गोटे पद कथा कहती एत कि समस्ते जानते आम भाई मैंने अच्छा विरोधी दल अच्छा ट्रेड यूनियन बाला अच्छा समाज सेवक मान अच्छा से प्रश्न उठिले कहीं आज जिते लोकलोचन को कथा आसला आज कहीं सरकार उपरक नदी दौरान से समस्ते देखुले गोटे ठकामी काम हो गए दुर्घटना जनाशुना लोक विभिन्न विषय जानकारी खबर रखती नजर आसने उठन से विषय आलोचना ऊपर कहबि सरकार को अपन हां हां उठैछु बोली तो कहछि कहबि गोटी गोटी के अच्छा यस आ पेपर पढंदु अपन एबे भी पेपर पढंदु अपनकर गजबी इशू को हम उठैलु सरकार कोन स्टेप नै छथि ब्रेक भाई समय हलानी आमे से विषय आलोचना करबा सरकारकर जिंति प्राथमिक दायित्व नागरिक समाज रे भी दायित्व अछि एई कथाटा नागरिक समाज प्रकृत रे तांकर कर्तव्य करछन ना नै से विषय रे आलोचना करबा वर्तमान समय होइछ एक छोटो विरतिर विरती परे आज चर्चा कार्यक्रम जारी रहा। विरती परे आज चर्चा कार्यक्रम को स्वागत सरोज बाबू एते दिन हला ये जो ठकेई चली राज्य रे राज्यर जो माने माने कौन जनाशुना जानकारी थिवा लोक जो माने विभिन्न समस्या संपर्क से नॉलेज थाए जानिथिबे से माने काई ये कथा उठेलेनी सरकार तो प्राथमिक दायित्व सरकारी मशीनरी लगे से जाना कथा थी कि जो मैंने सिविल सोसाइटी ये कथा कि जापर लगे कथा सरकार भी जानते सिविल सोसाइटी भी जान सिविल सोसाइटी मुझे डिफाइन करनी गोटे लिमिटेड सोर्स को सिविल सोसाइटी मुझे डिफाइन करी पंचायतराज इनट्यूशन को जोड़ी जो आम वार्ड मेंबर अच्छा नायब सरपंच अच्छा सरपंच अच्छा समिति मेंबर अच्छा ब्लॉक अध्यक्ष उपाध्यक्ष अच्छा पंचायत समिति स्तर तापर जो आसुचे आम मेंबर ऑफ लेजिस्लेटिव असेंबली अच्छा गोटे गोटे कॉन्स्टिट्यूएंसी को रिप्रेजेंट करते जिते गाँ गहल देखिए तार पुअर एक जनप्रतिनिधि जैक पहुँची पार्टी जिते ये ठकामी शिकार होती लोक से पहुँची पार्टी एमती नुह जो लोक देदेला तार मेच्युरीटी अमाउंट पर्यंत सी अपेक्षा कलापर जामाण करते न पाँच ना से गोटे हप्रे आए गुड फेथ्रे डिपोजिट करुच्चर जो तार आवश्यकता पड़ी से भाई यहाँ भी गोटे बैंक तार माइंड सेट से ताकि मुझे इनभेस्ट करते इच्छा से आणिक नहीं आसपरि जिते जगार फेल हो जो जगार कलेक्शन एजेंट्स कलेक्शन करके नहीं जहाँ से प्रमिश करते जगार से फिल करें बिट्रेड होमको ये विश्वासघातकता होती सी आसते जा फर्स्ट कंप्लेनटा कौ लेवल जा डायरेक्ट आज गाँव रोण लोकर ना आज पर्यंत से व्यवस्था सुव्यवस्थित होना से डायरेक्ट जाए पुलिस स्टेशन पहुँच ग्रासरूट जो मैंने अच्छा ऑफिशियल्स कम नॉन ऑफिशियल्स मैंने सिविल सोसाइटी पीपल्स प्लस ऑफिशियल्स से नॉलेज को प्रथम लोक प्रतिनिधि जदि से स्तर को ठीक समय उठा जा पारंता तो अटकी था जमती मैडम आम रईटली प्रश्न करुले बुद्धिजीवी कुआडे गले राजनैतिक प्रतिनिधि कुआडे गले आईनजीवी कुआडे गले अन्य समस्ते कुआडे गले ठीक समस्ते से प्रोसेस संविधानटा ये रूप से आम व्यवस्थित जदि भी होती उत्तरदायी सरकार मैडम
ଆମେ ହିଁ ସରକାର, ବଟ୍ ଆମେ ଆପଣମାନଙ୍କୁ ଦାୟିତ୍ୱ ଦେଇକି ଛାଡ଼ିଛୁ ଆପଣମାନଙ୍କୁ। ମୁଁ ଏଠି ଆପଣଙ୍କୁ କାହାକୁ ଆକ୍ଷେପ କରୁନି, ଯେକୌଣସି ପ୍ରତିନିଧିକୁ। ଆଜ୍ଞା, ବର୍ତ୍ତମାନ ତ ଏମଏଲଏ ପାଖରେ ଆକ୍ସେସ୍ ନାହିଁ କୌଣସି ସାଧାରଣ ଲୋକଙ୍କର, ଯଦି ଆକ୍ସେସ୍ ଅଛି ଆଜି ଆମେ ପାଇବା, ଯେଉଁମାନେ କି ଟେଣ୍ଡର ପାଉଛନ୍ତି, ଯେଉଁମାନେ ପେଟି କଣ୍ଟ୍ରାକ୍ଟର, ସେଇମାନଙ୍କର ରହିଲା ଆକ୍ସେସ୍। କେଉଁଠୁ ଆସିବ କମନମ୍ୟାନ୍ର ଆକ୍ସେସ୍? ସେ ଶାସକ ଦଳରୁ ହୁଅନ୍ତୁ ବା ବିରୋଧୀ ଦଳରୁ ହୁଅନ୍ତୁ, ମୁଁ ପର୍ସନାଲି ଆକ୍ୟୁଜ୍ କରିବି ରେସ୍ପନ୍ସିବଲ୍ ଫର୍ ଦିସ୍ ଅଲ୍ 147 MLAs, ଦେ ନୋ ଭେରି ୱେଲ୍ ରିଗାର୍ଡିଂ ଦିସ୍। ପ୍ରତ୍ୟେକ ନିର୍ବାଚନ ମଣ୍ଡଳରେ ଡାଇରେକ୍ଟଲି ଇନ୍ଡାଇରେକ୍ଟଲି ସେମାନେ ଜଡ଼ିତ ଅଛନ୍ତି। ସେମାନେ କି ଜଣ ଆରେଷ୍ଟ ବି ହେଇଛନ୍ତି, ଏମ୍ପି ଏମ୍ଏଲ୍ଏ ବି ଆରେଷ୍ଟ ହେଇଛନ୍ତି। ଆଜ୍ଞା ଆଜ୍ଞା, ଡାଇରେକ୍ଟଲି ଇନ୍ଡାଇରେକ୍ଟଲି ସେମାନେ ଜଡ଼ିତ ଅଛନ୍ତି। ସେଇ ସମୟରୁ ଯଦି ଉଠିଯାଆନ୍ତା କଥାଟା, ଏତେ ବାଟ ଆସନ୍ତାନି ପ୍ରଥମତ। ଦ୍ୱିତୀୟତଃ, ଯେତେବେଳେ ନଲେଜକୁ ଆସିଛି ଇମ୍ପ୍ଲିମେଣ୍ଟ ଲ ଏନ୍ଫୋର୍ସମେଣ୍ଟ ଏଜେନ୍ସିସ୍, ଯେଉଁମାନେ ଆଇନର ସଫଳ ରୂପାୟନ କରନ୍ତି ଏବଂ ଆଇନକୁ ସଠିକ୍ ବାଟରେ ନିଅନ୍ତି, ଯେଉଁମାନେ ଆଇନକୁ ଫାଙ୍କିବା ପାଇଁ ଚାହାନ୍ତି, ସେଇ ଲେଭେଲ୍ରେ ଯଦି ହେଇପାରିଥାନ୍ତା ଆଜି ଏଠିକି ଆସିନଥାନ୍ତା। ଯେମିତି କମନ୍ କ୍ରାଇମ୍କୁ ହଠାତ୍ ଧରୁଛନ୍ତି, ସେମିତି ଯଦି ଆକୁ ବି ଗୋଟେ କ୍ରାଇମ୍ ହିସାବରେ ନିଆଯାଆନ୍ତା ତାହେଲେ ବହୁତ କିଛି ଛୋଟ ଛୋଟ ଘଟଣାରେ ପୋଲିସ ଏତେ ସକ୍ରିୟ କିନ୍ତୁ ତା ସହିତ ପୋଲିସ ମେସିନାରୀ ବି କମ୍ ଅଛି, ଇକ୍ୱିପମେଣ୍ଟସ୍ କମ୍ ଅଛି, ଯାହା ଆଜିକା ନିଡ୍ ପିପୁଲ ରେସିଓକୁ ନେଲାବେଳେ ବି ହେଉନି, କ୍ରାଇମ୍ ସେଇ ରେଟ୍ରେ ଅଛି, ଅଲ୍ ଦିଜ୍ ଆର୍ ଦ ଫ୍ୟାକ୍ଟର୍ସ। କିନ୍ତୁ କଥା ହେଲା, ସିଭିଲ ସୋସାଇଟିର ଡିମାଣ୍ଡଟା ସେଇ ସ୍ତରରୁ ସେଇ ସମୟରେ ଉଚିତ ସମୟରେ ଉଠିନଥିଲା, ଏଥିରେ ମୁଁ ଏକମତ। ସେଥିରେ ସଚିବ ବାବୁ, ସିଭିଲ ସୋସାଇଟି ଯେଉଁ ରୋଲ୍ଟା ପ୍ଲେ କରିବା କଥା ବହୁତ ବିଳମ୍ବରେ ପ୍ଲେ କଲେ, ବା ସେମାନେ ତାଙ୍କର ଯଦି ଆଗୁଆ ଜଣାଇ ପାରିଥାନ୍ତେ ସରକାରଙ୍କର ବିଭିନ୍ନ ଯେଉଁ ଅଛି ମାନେ କର୍ତ୍ତୃପକ୍ଷଙ୍କ ପାଖରେ, ସେଇଟା ଅନ୍ତତଃ କିଛି ହେଇଥାନ୍ତା। ବା ଦେଶରେ 80,000 crore ଟଙ୍କା ଚିଟ୍ଫଣ୍ଡ ନାଁରେ ଠକେଇ ନେଲେ ବଡ଼ ବଡ଼ ସଂସ୍ଥା, କେବଳ ଓଡ଼ିଶା ନୁହେଁ, ଅନ୍ୟାନ୍ୟ ଯେଉଁଟା ମ୍ୟାଡ଼ାମ୍ କହୁଥିଲେ ଅନ୍ୟାନ୍ୟ ରାଜ୍ୟରେ ବି ଏ କଥାଟା ହେଇଛି। ଏତେ ପର୍ଯ୍ୟନ୍ତ ଗୋଟେ କାର୍ଯ୍ୟକ୍ରମ ଚାଲିଛି, କେହି ନା କେହି କେଉଁଠି ନା କେଉଁଠି ପ୍ରତିକ୍ରିୟା ହେଉନି, ହଠାତ୍ କାମା କିଛି ଲୋକ, ଯେମିତି ସରୋଜ ବାବୁ କହିଲେ ଯେ ଯିଏ ଲୋକ ଚାହୁଁଥିଲେ ସିଏ ଟଙ୍କା କିଛି ଫେରିବା ପାଇଁ ଯେତେବେଳେ ଆପ୍ଲାଏ କରୁଛି ସେତେବେଳେ ଜାଣୁଛି ମୋ ସାଙ୍ଗରେ ବିଶ୍ୱାସଘାତକତା ହେଇଛି, ଏତେ ଦିନ ପର୍ଯ୍ୟନ୍ତ କିଛି ଚାଲୁଥିଲା। ସିଭିଲ ସୋସାଇଟି, ମୋତେ ଲାଗୁନି ସିଭିଲ ସୋସାଇଟି କିଛି ବିଳମ୍ବ କରିଛି ବୋଲି, ସିଭିଲ ସୋସାଇଟି କଥାଟାକୁ ଚାପି ଦିଆଯାଇଛି। ଆପଣ ଏବେ ରିସେଣ୍ଟ ଘଟିଲା ସଞ୍ଜୟ ଦାସ ବର୍ମାଙ୍କର ଇସ୍ୟୁ, ସିଭିଲ ସୋସାଇଟି ସେଠି ଟେକ୍ଅପ୍ କଲା, ସିବିଆଇକୁ ନେଇକି ଇଏ କଲା, ତ ତା'ର ନ୍ୟୁଜ୍ ଡ୍ରପ୍ ହେଇଗଲା, କୌଣସି ପେପରରେ ମିଡ଼ିଆରେ ଆସିଲାନି। ସେଠି ସିଭିଲ ସୋସାଇଟିର ଏଇ ସ୍ୱରଟା ଗାଁକୁ ଗଲା କି? ଏଥିପାଇଁ ସମସ୍ତେ ସବୁ ଜାଗାରେ ମ୍ୟାନେଜ୍ ହେଉଛନ୍ତି। ସିଭିଲ ସୋସାଇଟି ଉଠଉନି ବୋଲି କହିବା ଭୁଲ, ସିଭିଲ ସୋସାଇଟି ଉଠଉଛି ତ ବୋଲି ଏ ବ୍ୟବସ୍ଥା ଯାଇକି ରହିଛି, ନହେଲେ ତ କୁଆଡ଼େ ଧ୍ୱଂସ ହେଇଯାଆନ୍ତାନି, ଯିଏ ଯୁଆଡ଼େ ପାଇଲେ ମିଳି ଭଗତରେ ଚଳେଇଛନ୍ତି, ଖାଇଚାଲିଛନ୍ତି। ତେଣୁ ସିଭିଲ ସୋସାଇଟି ରେସ୍ପନ୍ସ ଅଛି ବୋଲି ବିଭିନ୍ନ ପଲିସି ମେକିଂରେ ବିଭିନ୍ନ ଇସ୍ୟୁରେ ଇଣ୍ଟରଫେୟର କରୁଛି, ତା'ର କଣ୍ଟିନ୍ୟୁଅସ୍ଲି ଇଣ୍ଟରଭେନ୍ସନ୍ କୋର୍ଟରେ ରହୁଛି ଏବଂ ପବ୍ଲିକ ଡୋମେନ୍ରେ ଇଣ୍ଟରଭେନ୍ କରୁଛି ଏବଂ ଗଭର୍ଣ୍ଣମେଣ୍ଟ ପାଖରେ ଏବଂ ହାୟର ଅଥରିଟି ପାଖରେ ମଧ୍ୟ ତା'ର ପିଟିସନ୍ ଏବଂ ଡିମାଣ୍ଡ ମେମୋରାଣ୍ଡମ୍ ସବୁ ପ୍ରକାର ଇଣ୍ଟରଭେନ୍ସନ୍ ହେଉଛି। ମୁଁ ଆପଣଙ୍କଠୁ ଆଉ ଗୋଟେ କଥା ଜାଣିବାକୁ ଚାହୁଁଛି, ଲୋକ କ'ଣ ଏଇ ଯେଉଁ ପ୍ରହଳିକା ଦ୍ୱାରା ପ୍ରଭାବିତ ହୋଇପାରୁଛନ୍ତି କି? ଯେମିତି ଆମର ଓସ୍କାର ଫିଲ୍ମ ମାନେ ମାଧ୍ୟମରେ ବ୍ୟାନର୍ରେ 4 ଓଡ଼ିଆ ଫିଲ୍ମ ଫିଚର ଫିଲ୍ମ ହେଲା, ବଡ଼ ବଡ଼ ପ୍ରୋମିନେଣ୍ଟ ଆର୍ଟିଷ୍ଟ ଯେଉଁମାନେ ଲିଡ୍ ଆର୍ଟିଷ୍ଟ ଭାରତ ମାନେ ଓଡ଼ିଶାର ସୁପରଷ୍ଟାର ଯାହାକୁ କୁହାଯାଉଛି, ସେମାନେ ବି ଏଥିରେ ଭୂମିକା ମୁଖ୍ୟ ଭୂମିକାରେ ରହିଛନ୍ତି, ତା ଫଳରେ ଲୋକଙ୍କ ଭିତରେ ଗୋଟେ ଇଏ ପ୍ରହଳିକା ସୃଷ୍ଟି ହେଲା କି ଯେ ଏଇଟା ପ୍ରକୃତରେ ଗୋଟେ ଭଲ ସଂସ୍ଥା ବା କ'ଣ? ନିଶ୍ଚୟ ନିଶ୍ଚୟ, ଯେତେବେଳେ ପ୍ରଚାର ପାଇଁ ଇଲେକ୍ସନ ପ୍ରଚାର ପାଇଁ ଆବଶ୍ୟକ ପଡ଼ୁଛି ଫିଲ୍ମ ଷ୍ଟାରଙ୍କର ପ୍ରରୋଚନାରେ, ତାଙ୍କ ମୁହଁ ଦେଖିଲେ ଲୋକ ମଧ୍ୟ ଭୋଟ୍ ଦେଇଦେଉଛନ୍ତି, ସେଥିପାଇଁ ସେ ଷ୍ଟାର କ୍ୟାମ୍ପେନ୍ ରହୁଛନ୍ତି। ତେଣୁ ଏଇସବୁ ଫିଲ୍ମ ପ୍ରଯୋଜନା କ୍ଷେତ୍ରରେ ଯେତେବେଳେ ସେ ଚିଟ୍ଫଣ୍ଡର ଏଜେଣ୍ଟ ହେଉ ବା ମାଲିକ ହେଉ ଯେତେବେଳେ ପ୍ରବେଶ କରୁଛନ୍ତି, ଏମାନଙ୍କୁ ନେଇକରି ସେ ବିଭିନ୍ନ ଫିଲ୍ମ କରୁଛନ୍ତି, ସେତେବେଳେ ବିଶ୍ୱାସ ଆସିବ, ପ୍ରହଳିକା ସୃଷ୍ଟି ହେବ। କାରଣ ଆମେ ତାଙ୍କୁ ମାଧ୍ୟମ କରିଛି ନା, ଫିଲ୍ମ ଷ୍ଟାର ମାନେ ଆମର ଷ୍ଟାର କ୍ୟାମ୍ପେନର, ସେମାନଙ୍କ ପାଇଁ ମଧ୍ୟ ଫିଲ୍ମ ଗୋଟେ କ୍ୟାମ୍ପେନ୍, ତେଣୁ ସେ କ୍ୟାମ୍ପେନ୍ ମଧ୍ୟରେ ବିଶ୍ୱାସ ଜିତିଲେ ଲୋକମାନଙ୍କର, ତେଣୁ ସେମାନେ ବି ଇକ୍ୱାଲି କ୍ରାଇମ୍ ସହିତ ଜଡ଼ିତ। କାରଣ ବାରମ୍ବାର ଆପଣଙ୍କର କେବଳ ଚିଟ୍ଫଣ୍ଡ ଏଇ ଯେଉଁ ଇଏ ଆପଣ କୋପରେଟିଭ୍ ଆକ୍ଟର ଯେଉଁମାନେ ରେଜିଷ୍ଟ୍ରେସନ କରିଛନ୍ତି ସେଇମାନେ କରିନାହାନ୍ତି, ବିଲ୍ଡର ମାନେ ଏମାନେ ବି ବୁଝିବା ଦରକାର। ଜଣେ ବିଲ୍ଡର ଲୋକଙ୍କଠୁ ପଇସା ଉଠେଇଲା ଫାଉଣ୍ଡେସନ ଲେବୁଲରେ, ଯାହାକୁ ବିଲ୍ଡିଂ କରିକି ଦେବ କି ଜମି କିଣିକି ଦେବ, ସେ ପଇସାକୁ ସେ ନେଇକି ଫିଲ୍ମରେ ବିଭିନ୍ନ ଏଣ୍ଟରଟେନମେଣ୍ଟରେ ଇନଭେଷ୍ଟ କଲା, ତାକୁ ତ ଏମାନେ ବୁଝିବା ଦରକାର ନା, ଯେ ବିଲ୍ଡରଟା ଏଠିକି ଇନଭେଷ୍ଟ କରୁଛି, ତା ତ ପୁଣି ଲ୍ୟାଣ୍ଡରେ ବି ଇନଭେଷ୍ଟ କରିବା କଥା, ତା କନଷ୍ଟ୍ରକ୍ସନ୍ କରି ତୁରନ୍ତ ଲୋକଙ୍କୁ ଦେବା କଥା, ସେ ପଇସାକୁ ଡାଇଭର୍ଟ କେମିତି କଲା, ଏଇ ପଇସା ଆସୁଛି କେଉଁଠୁ? ସେମାନେ ବୁଝିଲେନି, ସେମାନଙ୍କୁ ପଇସା ଦରକାର 50,000 ମିଳିଲା ତ 25,000 ଜାଗାରେ 50,000 ମିଳୁଛି କି 1,00,000 ଟଙ୍କାରେ 5,00,000 ଟଙ୍କା ମିଳୁଛି, ତେଣୁ ଆମେ ଚାଲ ସିଆଡ଼େ ଚାଲିବା, କିଛି ଆମର ତର୍ଜମା କରିବାର ନାହିଁ, ଏ ମନିଟା କେଉଁଠୁ ଆସିଲା।
ତେଣୁ ଏମାନେ ତାଙ୍କର ପ୍ରଚାରର ମାଧ୍ୟମ ହେଇଗଲେ, ତେଣୁ ଆମର କିଛି ଜାୟଜ ନାହିଁ। ଯେତେବେଳେ ରିଅଲ ଇଷ୍ଟେଟ ଇଣ୍ଡଷ୍ଟ୍ରି ହଉ ବା ବିଲ୍ଡର୍ସ ଆପଣ ଯାହାକୁ କହୁଛନ୍ତି, ଗୋଟେ କମ୍ପାନୀ ଯେତେବେଳେ କମ୍ପାନୀ ଆକ୍ଟରେ ରେଜିଷ୍ଟ୍ରେସନ ହେଉଛି, ରେଜିଷ୍ଟର ଅଫ୍ କମ୍ପାନୀକୁ ଯାଉଛି, ତାର ଗୋଟେ ମେମୋରାଣ୍ଡମ୍ ଥାଉଛି, ରୁଲ୍ସ ଆଣ୍ଡ ରେଗୁଲେସନ ବାଇଲସ୍ ଅବଜେକ୍ଟ ଡିଫରେଣ୍ଟ ଅବଜେକ୍ଟକୁ ନେଇକି ସିଏ ଆକ୍ଟିଭିଟି ଷ୍ଟେକ୍ଅପ୍ କରିପାରେ। ବଟ୍ କୌଣସି ଜାଗାରେ ଦେର୍ ଇଜ୍ ନୋ ବାର୍ ଯେ ଗୋଟେ କାର ଇନଭେଷ୍ଟମେଣ୍ଟ ସେଠି ନେବନି, ସେଠିକାର ଇନଭେଷ୍ଟମେଣ୍ଟ ଏଠି ଆଣିବନି, ଦେର୍ ଇଜ୍ ନୋ ବାର୍ ଇନ୍ ଲ। ବା ତାର ଯେତେବେଳେ ବାଇଲରେ ସିଏ ଫିକ୍ସ କରିଥାଉଛି, ତାକୁ କରିଛି, ତା ଇଣ୍ଟେନସନ୍ କ'ଣ ଥାଇପାରେ ମୁଁ କହୁନି, ମୁଁ ଆକୁ କହୁନି ଦେ ଆର୍ ଅନେଷ୍ଟ, ମୁଁ ସେ କଥା କହୁନି। ବା ସେମାନେ ଚିଟ୍ କରୁଛନ୍ତି କରୁନାହାନ୍ତି ସେୟା କରି ଆଇନର ପରିଧି ଭିତରେ ଯାହା ଅଛି ମୁଁ ସେଇଟାକୁ ଏଠି କହୁଛି ଯେ ସେମାନେ ହୁଏତ ତାଙ୍କ ଥଟ୍ ଏହା ହେଇଥାଇପାରେ, ସେଠୁ ମେଜର ଇନଭେଷ୍ଟମେଣ୍ଟରୁ ଆଉ କିଛି ବେନିଫିଟ ସେଇଟା ଏଠି କରିବା। ବଟ୍ ନୱାଡେଜ୍ ତ ରିଅଲ ଇଷ୍ଟେଟ୍ର ସମସ୍ତଙ୍କୁ ଜଣା ଚର୍ଚ୍ଚାର ଆବଶ୍ୟକ। ମ୍ୟାଡ଼ାମ୍, ଶାସକ ଦଳର ସମ୍ପୃକ୍ତି ନେଇ ଅନେକ କଥା ଉଠୁଛି, କେବଳ ସାମାଜିକ କର୍ମୀ ନୁହଁ, ବିରୋଧୀ ଦଳ କଥା ବି ଉଠାଇଛନ୍ତି, ଆପଣଙ୍କ ଦଳର ବି କିଛି ଲୋକ ଏ କଥା ବି ଉଠାଇଛନ୍ତି ଯେ ଆପଣଙ୍କ ଦୁଇ ଜଣ MLA ଗିରଫ ହେଲେ, ସେମାନେ ଜେଲରେ ଅଛନ୍ତି, ଜଣେ MP ଆରେଷ୍ଟ ହେଇଛନ୍ତି, ଅନେକ ମନ୍ତ୍ରୀ ଜଣେ ଦୁଇ ଜଣଙ୍କ ନାଁରେ ଅଭିଯୋଗ ଆସିଛି, CBI ନୋଟିସ୍ ବି ଆସିଛି, ତା ସାଙ୍ଗରେ ଏବେ ଯେଉଁ ଫିଲ୍ମ ଷ୍ଟାର ମାନେ ସେମାନେ ଶାସକ ଦଳର BJDର ଦୁଇ ଜଣ MP ରାଜ୍ୟସଭା ଲୋକସଭାର MP ସେମାନେ ହେଉଛନ୍ତି ଓଡ଼ିଶାର ଜଣେ ଜଣେ ପ୍ରମୁଖ ଅଭିନେତା, ତା ସାଙ୍ଗରେ ଆଉ ଜଣେ କ୍ୟାଣ୍ଡିଡେଟ୍ ହେଇଥିଲେ ଯିଏ ହାସ୍ୟ ଅଭିନେତା ପପୁ ବମ୍ପ, ଆଉ ଜଣେ MLA ଙ୍କ ନାଁରେ ଅଭିଯୋଗ ଆସିଛି, ଆଉ ଜଣେ ବିଧାୟକ ବି ଅଛନ୍ତି, ଏମାନେ ସମସ୍ତେ ସେଇ ଫିଲ୍ମ ସହିତ ସମ୍ପୃକ୍ତ, ସେଥିପାଇଁ ସରକାରୀ ଦଳର ପ୍ରୋତ୍ସାହନ କଥା ଉଠୁଛି। ଦେଖନ୍ତୁ, ମୁଁ ଆପଣଙ୍କ କଥାରେ ଏକମତ ନୁହଁ, ଏଥିପାଇଁ ଯେ ଯଦି ସେମାନେ ପ୍ରକୃତରେ ସମ୍ପୃକ୍ତ ଥିବେ, CBI ତଦନ୍ତ ଚାଲିଛି, କ୍ରାଇମ୍ ବ୍ରାଞ୍ଚ ବି ଲାଗି ପଡ଼ିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ବି କହିଛନ୍ତି ଯେ ଯିଏ ଦୋଷ କରିଛି ତାକୁ ଦଣ୍ଡ ଦିଆଯାଉ, ଆଉ ଦଣ୍ଡ ମଧ୍ୟ ଦଉଛନ୍ତି, ତୁରନ୍ତ ଦଉଛନ୍ତି, ଆଗ ପଛ ଚିନ୍ତା ନ କରିକି ଦଉଛନ୍ତି, ସାଙ୍ଗେ ସାଙ୍ଗେ ବି ଦଉଛନ୍ତି, ଆଉ ତାର ପ୍ରତିକ୍ରିୟା ଆପଣ ମାନେ ଦେଖିଛନ୍ତି। କିନ୍ତୁ ଯେ ଏଇ ଯୋଉ ଆପଣ ଯୋଉ MLA ମାନଙ୍କ କଥା କହିଲେ, MP କଥା କହିଲେ, ଫିଲ୍ମ ଷ୍ଟାର କଥା କହିଲେ, ମୁଁ ବାରମ୍ବାର ବି ସେଇ କଥା କହିବାକୁ ଚାହୁଁଛି ଯେ ସେମାନେ କଣ ଜାଣିଛନ୍ତି ଯେ ଏଠି ପ୍ରଡ୍ୟୁସର କି ଡାଇରେକ୍ଟର ଚିଟ୍ଫଣ୍ଡ ପଇସା ଲୋକମାନଙ୍କ ପାଖରୁ ଠକିକି ଆଣିକି ଏଥିରେ ଇନଭେଷ୍ଟ କରିଛି, ଆମେ ଯାଉଛୁ ଏ ଫିଲ୍ମରେ, ଆମେ ତ ଷ୍ଟାର ହିସାବରେ ଗଲୁ, ଗୋଟେ ଫିଲ୍ମରେ ଆମେ ନାୟକ ଖଳନାୟକ ହିସାବରେ ଆମେ ଗଲୁ, ସେଟା କିଏ ମନା କରୁନି। ନାଇଁ, ସେମାନେ ଯଦି ଦୋଷୀ, ଆପଣ ଯୋଉ ଷ୍ଟାର ମାନଙ୍କ ନାଁ କହିଲେ, ଦୋଷୀ ଅଛନ୍ତି ମାନେ ସେମାନେ ନିଶ୍ଚିନ୍ତ ଧରା ପଡ଼ିବେ ଆଉ ଦଣ୍ଡ ମଧ୍ୟ ପାଇବେ, ଏଇଟା ନିଶ୍ଚିନ୍ତ ସତ୍ୟ। କିନ୍ତୁ ଯେ ସେମାନେ ଯାଇକିନା ସେଥିରେ ହିରୋ ହେଇଛନ୍ତି କି ଭିଲିଆନ ହେଇଛନ୍ତି କି ଜଣେ MLA MP କୌଣସି ପ୍ରୋଗ୍ରାମକୁ ଯାଇକି ଏଥିରେ ସାମିଲ ଅଛନ୍ତି, ଏଇଟା ଭୁଲ କଥା। ନାଇଁ, ସେଇଟା ଆପଣ ଯାହା କହୁଛନ୍ତି ଆମେ ସେଥିରେ ବି ରାଜି, ଯେ ଜଣେ ଲୋକମାନେ ଜନସାଧାରଣ ଯେ ପର୍ଯ୍ୟନ୍ତ ସଚେତନ ନ ହେବେ ଏବଂ ପ୍ରତିବାଦ ନ କରିବେ, ଏମିତି କିଛି ଅନ୍ୟାୟ ଅତ୍ୟାଚାର ଦିନକୁ ଦିନ ବଢିବ କିନ୍ତୁ କମିବନି। ଖାଲି ଯେ ଏଠି ପ୍ରଶାସନ, ସରକାର, MP, MLA ଏଇମାନେ ହିଁ ଦାୟୀ ଏଥିପାଇଁ, ଏଇଟା ଭୁଲ କଥା। ଜନସାଧାରଣ ନିଜେ ସଚେତନ ହେବା ଦରକାର, ଏବଂ ଆମର ଯେତେ ବୁଦ୍ଧିଜୀବୀ, ମୁଁ ଯୋଉ କଥା କହିଲି, ବୁଦ୍ଧିଜୀବୀ ଅଛନ୍ତି, ଆମର ସମାଜସେବିକ ମାନେ ଅଛନ୍ତି, ବିରୋଧୀ ଦଳ ବି ଅଛନ୍ତି, ସେମାନେ ଯେତେବେଳେ ସବୁ କ୍ଷେତ୍ରରେ ଆଖି ଆଗରେ ରଖୁଛନ୍ତି, କିଛି ଅନ୍ୟାୟ ହେଇକି ହେବାକୁ ଯାଉଛି ଦେଖିପାରୁଛନ୍ତି, ପ୍ରତିବାଦ କରିବା ହିଁ ଦରକାର। ଜନସାଧାରଣ ଓଡ଼ିଶାରେ ଦୁଇ ଓଳା ଖାଇବା ପାଇଁ ପାଉନାହାନ୍ତି, ପେଟ ପୁରା ଯାଇଛି ବୁଲିଛି, ପାହାଡ ଉପରେ ଚଢିକି ଦେଖିଛି, ଆଜି ଶିଶୁ ମୃତ୍ୟୁ ହାର କେତେ ଆପଣ କୁହନ୍ତୁ, IPHS ଷ୍ଟାଣ୍ଡାର୍ଡ ଗାଇଡଲାଇନ୍ କୋଉଠି ଇମ୍ପ୍ଲିମେଣ୍ଟେସନ ହଉଛି କୁହନ୍ତୁ, ପେଟରେ ଯେତେବେଳେ ଭୋକ ଅଛି ସେ କଣ କରିବ। ଦେଖନ୍ତୁ, ସେଇ ଉପରେ ମୁଁ ପଦେ କଥା କହିବାକୁ ଚାହୁଁଛି, ଆମ ରାଜ୍ୟର କଥାଟା ମୁଁ କହୁଛି, ଏସବୁ ହେଇପାରୁନି। ବର୍ତ୍ତମାନ ଆମର ଯୋଉ ଆମର ତଳିଆ ଅଞ୍ଚଳ ଅଛି, KBK ଏରିକା ଅଛି, କେନ୍ଦ୍ରରୁ ଯେତେବେଳେ କିଛି ପାଣ୍ଠି ଆସୁଥିଲା ତାକୁ କେନ୍ଦ୍ର ସରକାର ଆସ୍ତେ ଆସ୍ତେ ବନ୍ଦ କରିଦେଲେଣି। ଉନ୍ନତି ହବ କୋଉଠି? ତାପରେ ଦିନକୁ ଦିନ ଆପଣ ଦେଖୁଛନ୍ତି ବନ୍ୟା ହଉଛି, ମରୁଡ଼ି ହଉଛି, ପ୍ରାକୃତିକ ବିପର୍ଯ୍ୟୟ ଲାଗି ରହିଛି, ତାକୁ ବି ଆପଣ ଆଖି ଆଗରେ ଦୃଷ୍ଟିରେ ରଖିବା ଦରକାର। ମ୍ୟାଡାମ, ତା ପାଇଁ ଫଣ୍ଡ ଅଛି, ୟୁଟିଲାଇଜ୍ ହେଇପାରୁନି, ଫେରି ଯାଉଛି, ପୋଷ୍ଟ ଫଣ୍ଡ ଅଛି। ଗୋଟେ ମିନିଟ୍ ମ୍ୟାଡାମ୍,
रिलेटेड भी आपण रजिस्ट्रेशन देले प्राइज एंड चिट एंड मनी सर्कुलेशन स्कीम बैनिंग एक्ट रे आपण तो रजिस्ट्रेशन देले नॉन बैंकिंग फाइनेंशियल कॉर्पोरेशन्स रे आरबीआई देला परमिशन देला बेनिफिट मनी रो जो 20% तंकर रहिबो कॉर्पस फंड व्हेयर इज दैट से टका थिले पा आज आपण 40% लोक फेरि सेक्शन चनी इट इज नॉट बीइंग इंप्लीमेंटेड स्टेट एजेंसी इज द सोल अथॉरिटी कलेक्टर चेक करिया कथा मॉनिटर करिया ओडिसा सरकार जो आइन आनिले ओडिसा प्रोटेक्शन ऑफ इंटरेस्ट ऑफ डिपॉजिटर एक्ट एक्ट रूल उभय कले 11 रे तापर को गोट कलेक्टर करचंती को गोट एसपी करचंती रादर ए सब मामला रो फैसला शीघ्र चली छि अपन जदी गोटे जिंस सरकार करथंते जे तांकर जो इन्वेस्टिगेटिंग एजेंसी को रखछंती मोर एंड मोर नंबर जदी बढे परछंते मोर एंड मोर फोर्स दे परछंते ताल ता जे बहुत दिन सोई परछंते राइटली जुडिशियस एक्सपेडियसली ट्रायल करिछि फलस्वरूप आज ब्याजर थई परिछि स्पेशल कोर्ट केवल कटागरी फंक्शन करछि नो व्हेयर एल्स दैट टू एक्ट जो कहिला आपनकर कमिशन गठन हेइछि कोन होइछि तार द्वारा कोन हेइछि कमिशन को कथा कहबा नै नै सुनतु आपनक सरकार जतले सुप्रीम कोर्ट ऑर्डर देले 2009-5-2014 रे सीबीआई इंक्वायरी ऑर्डर देले से रिपोर्टिंग कले 20 तारीख सुधा आसिक रिपोर्टिंग कले स्टेट रे कार्यक्रम करने मेमोरेंडम देले चीफ मिनिस्टर को इंफ्रास्ट्रक्चर जोगे दिया जाऊ जुलाई पर्यंत चली गला जुलाई 1 सुधा भी कार्य से आरंभ कर पारे आपण सरकार बहुत सचेतन पर सुप्रीम कोर्ट निर्देश देसी तांको इंफ्रास्ट्रक्चर दरकार इमीडिएट जोगे थले से जून रु आरंभ करथले जुलाई जाय चेंज चली गला आपण सरकार सचेतन आपण डिपार्टमेंट सचेतन पुलिस जोगे दिया जाय पालानी इंफ्रास्ट्रक्चर दिया पालानी से मन रोया पई क्वार्टर दिया पालानी हले 3-3टा क्वार्टर विधायक माने ऑफिसर माने मारी बसुंदी तांको जोगे दिया गलानी जुलाई पर्यंत चली गला केते सचेतन केते जतन माने डिपॉजिटर को अर्थ पेरिया पई एठो तो प्रथम रो जणा पडुची जतेबेले सीबीआई को काम करिया को दिया गलानी बीमा चली गला नै नै इंक्वायरी कमिशन गठन करा जाय छी इंक्वायरी भी होउ छी आगु को मध्य हबो सरकार से पई सचेतन अछंती आ लोकन को सरकार केते सचेतन जणा पड़ अजय सरोज बाबू हमें इतने कोटे संदेह सृष्टि होउ छी सरकार तो कमिशन बसेले इंक्वायरी चल छी क्राइम ब्रांच भी प्रतिदिन नुआ नुआ चिट फंड मालिक मान को धरचंती तांकर संपत्ति ठाब करचंती बाजेप्ती भी चली छी रोजभालीर भी सेटल कथा आसलानी लोकंको आइछ एप्लीकेशन देबा आपण भाबुचंती जिनुनली लोक पाइबे तांकर जो पैसा डिपॉजिटर्स जोटा आपण कहउथिले जे सेही सेफ जदि थांता कॉर्पोरेटा अंततः 40% लोक पाइथांते सेटा को भी के मॉनिटर करलेनी गुडाई चिट फंड देखाइछ से माने खाली रे माने ये करिकरी अजथा पैसा खर्च लोकों पैसा रे बाहर विदेश जाइचंती फिल्म स्टार मान को धरी बुलचंती पैसा खर्च करचंती खाली रे गाड़ी घोड़ा दामिका गाड़ी घोड़ा घर कर गिफ्ट देइचंती हां गिफ्ट देइचंती बहुत दामी गाड़ी सेथिर जदि सब पैसा खर्च होईची लोकों पैसा पाइबार कोन संभावना आछ स्टेट गवर्नमेंट गोटे कॉर्पस फंड गठन करचंती अबाउट 300 करोड़ डिपॉजिट 2014 इलेक्शन पूर्व हां द्वितीय तो कंपनी मान को जो फंड कथा ता उपरे मो पाखे डाटा ना बट लॉ कहूँ दे सुड हे 20% समान कर बेनिफिट रहा कथा गोटे कॉर्पस फंड जदि तापर तार 100% मालिकाना सत्य रोचे सरकार दैट टू जिला स्तर जिला स्तर जो थे कि लोक पाइबार बहुत चांसेस अच्छे किंतु सर आम ये जो एक्ट गुड़ाक अच्छे जदियो ओवरराइडिंग इफेक्ट अछि हमर ओडिसा प्रोटेक्शन ऑफ इंटरेस्ट ऑफ डिपॉजिटर्स इन फाइनेंशियल एस्टेब्लिशमेंट एक्ट रे ओवरराइडिंग इफेक्ट अछि जे अदर लॉ को ये ओवरराइड कर कि ए एक्ट ही फोर्स रे रहिबो साइमल्टेनियसली ए एक्ट रो लैकुना हला से सीआरपीसी को ही फॉलो करबो सीआरपीसी अल्टीमेटली सीआरपीसी को फॉलो करो तनो दंत एक्ट को फॉलो दंतहीन लॉ आउ क्रिमिनल प्रोसीजर को जत बळ से फॉलो करबो प्रोसेस ऑब्वियसली धीमे जीवो राइट डायरेक्टली क्रिमिनल केस रे से क्रिमिनल प्रोसीडिंग ता हे जीवो रिकवरी ता एटा आपण आके क्लियर करले आ दर्शक माने बुझिला पई से मोर जो डिपॉजिट ता मु करी छी एथिर दीटा पार्ट रहू छी गोटे रिकवरी पार्ट रहू छी गोटे पनिशमेंट पार्ट पनिशमेंट राइट पनिशमेंट पार्ट ता रे कोर्ट तर वर्डिक्ट दे दो प्लस कंपनसेशन अमाउंट ता दे दो बट to realize my money mate again gote money shoot ko jiba ko padbo this is the law ai ethire jo apan bhabu chanti ki je ethire prakruta jo mane hitadhikari ba jo mane loko depositors deposit karthile se mane tanka paisa antata mulo paisa ta paibe 100% kete dur sambhavana kete percent na sambhavana achi but there is no time limit to struggle apan saman ko
କୋର୍ଟର ଦ୍ୱାରସ୍ଥ ହେବାକୁ ପଡ଼ିବ। ଦ୍ୟାଟ୍ ଟୁ ସବୁ ଡିପୋଜିଟର୍ସ ଏଥିରେ ଇନଫର୍ମାଣ୍ଟ ନୁହନ୍ତି ବା ସମସ୍ତେ କେସ୍ କରିନାହାନ୍ତି। ଏଫିଡେଭିଟ୍ ବି କମିଶନରେ ଫାଇଲ୍ କରିଦେବା। ଏଫିଡେଭିଟ୍ କମିଶନରେ ଫାଇଲ୍ କରିବା ଡିଫରେଣ୍ଟ ଜିନିଷ। ସରକାର ଗୋଟେ କମିଶନ ବଟାଇଲି କର୍ପସ୍ ଫୋନ୍ଟା କରିଛନ୍ତି ଟୁ ଷ୍ଟ୍ରିମ୍ ଲାଇନ୍ ଦ ପ୍ରୋସେସ୍। କେତେ ବାଟ ସମ୍ଭବ ସିଏ ପୁଣି ତ ଗୋଟେ ଫ୍ରେମ୍ ଲାଇନ୍ କରୁଛନ୍ତି ଯେ ଯେଉଁମାନେ 10,000 ପର୍ଯ୍ୟନ୍ତ ଡିପୋଜିଟ୍ କରୁଛନ୍ତି ତାଙ୍କୁ ପ୍ରାଥମିକତା ଆଜ୍ଞା କୋର୍ଟ କ'ଣ ପାଇବେ? ଆଫିଡେଭିଟ୍ଟା ଖାଲି ଦେଲେ ହେଲା କି? ଯଦି ଅନ୍ୟ ପକ୍ଷକୁ ଆପଣ ସ୍କୋପ୍ ନ ଦେଇକି ଦେଲେ ଏଇଟା ଭାୟୋଲେଟ୍ କରିବ ପ୍ରିନ୍ସିପଲ୍ ଅଫ୍ ନ୍ୟାଚୁରାଲ୍ ଜଷ୍ଟିସ୍। ଏହି ପରିପ୍ରେକ୍ଷୀରେ କମିଶନଙ୍କ ଠାରୁ ଯେ 100% ଆମେ ରିଲିଫ୍ ପାଇବା ଆଉ 300 କୋଟି ଟଙ୍କାର କର୍ପସ୍ ଫଣ୍ଡ ଯେ ସଫିସିଏଣ୍ଟ, ମାନେ ଚାଲନ୍ତୁ ସରକାରଙ୍କର ପଇସା 300 କୋଟି ରହିଲା, ଏଇ କମ୍ପାନୀମାନଙ୍କର 20% କର୍ପସ୍ ଫଣ୍ଡ ଯଦିଓ କରିନାହାନ୍ତି ଫର୍ ଦ ସେକ୍ ଅଫ୍ ଆର୍ଗ୍ୟୁମେଣ୍ଟ ଚାଲନ୍ତୁ ଯେ ତାଙ୍କର ବି ଅଛି, ଇଟ୍ ୱିଲ୍ କମ୍ ଆରାଉଣ୍ଡ ସମ୍ ଅଡ୍ ମନି, ସେତିକି ହେଲେ ବି ତ ଡିପୋଜିଟର୍ସ ଏଣ୍ଟାୟାର ଆମାଉଣ୍ଟଟା ଫେରି ପାଇବେନି ନା। ତଥାପି ଲୋକଙ୍କର ମାନେ ମୂଳ ପଇସା ବି ମିଳିବନି ଆଶା ନାହିଁ, ସମ୍ଭାବନା ନାହିଁ। ସଚିବ ଆପଣ କେତେ ଦୂର ଆଶାବାଦୀ ଯେ ଲୋକଙ୍କର ମୋର ତ ଗୋଟେ 1% ଆଶା ନାହିଁ, କାହିଁକି ନା 16 ଲକ୍ଷ ଆପ୍ରୋକ୍ସିମେଟଲି 16 ଲକ୍ଷ କମ୍ପ୍ଲେନ୍ ଫାଇଲ୍ ହେଇଛି କମିଶନଙ୍କ ପାଖରେ, ଏପର୍ଯ୍ୟନ୍ତ 10 ଲକ୍ଷ ଇନଭଲ୍ଭ ଖୋଲା ଯାଇନାହିଁ, ଆହୁରି ବାକି ରହିଛି। ଯେତେବେଳେ ସ୍କୁଟିନାଇଜ୍ ପ୍ରକ୍ରିୟା ଏପର୍ଯ୍ୟନ୍ତ ସରିନାହିଁ, ଆଶା କରାଯିବ କେମିତି ମିଳିବ ବୋଲି। ଦ୍ୱିତୀୟ କଥା, ସରକାର କର୍ପୋରେଟ୍ ଫଣ୍ଡ ଗଠନ କରିଛନ୍ତି ବୋଲି ଡିକ୍ଲାର କରିଛନ୍ତି, 2 ମାସ ତଳେ RTIରେ ମାଗିଥିଲୁ ଗୋଟେ ସିଙ୍ଗିଲ୍ ପଇସା କର୍ପୋରେଟ୍ ଫଣ୍ଡକୁ ଟ୍ରାନ୍ସଫର୍ ହେଇନାହିଁ। ତ କେଉଁ ମାନେ କହିବା ଏବଂ କରିବା ଭିତରେ କେତେ ଫରକ ରହୁଛି ସେଇଟା ଆପଣ ଚିନ୍ତା କରୁ, କେମିତି ଆମେ ଆଶା ବାନ୍ଧିବୁ ଯେ ଡିପୋଜିଟର ପାଇବେ ବୋଲି? ଏଇଟା କେବଳ ଘୋଷଣା ଥିଲା, କେବଳ ଘୋଷଣା। ଯେତେବେଳେ ସେ କଲେ ଆମେ ଇମିଡିଏଟ୍ ମାସେ 2 ମାସ ପରେ ମାଗିଲୁ ଯେ କର୍ପୋରେଟ୍କୁ କେତେ ପଇସା ସାଙ୍କ୍ସନ୍ ହେଇଛି, ସାଙ୍କ୍ସନ୍ ନେଲି ଚିଠି ନାହିଁ, କିଛି ବି ନାହିଁ। ଯଦି ନାହିଁ କେବଳ ମିଡିଆରେ ପେପରରେ ବାଇଟ୍ ଦେଇକି ଡିକ୍ଲାର କରିଦେଇକି ଗୋଟେ ନୋଟିଫିକେସନ କରିଦେଲେ କ'ଣ ହେଇଯିବ? ସେ କିଛି ହବନି ନା। ସେମାନେ ନିଜ ନିଜ ଅଞ୍ଚଳର ଯୋଉ ଆଇନଜୀବୀ ବନ୍ଧୁ ସେମାନଙ୍କର ପରାମର୍ଶ ଅଛନ୍ତି ବା ଲିଗାଲ ଏଡ୍ ସେଲ୍ ଅଛି ଯେଉଁମାନେ ମାଗଣାରେ ଆଇନ ପରାମର୍ଶ ଦିଅନ୍ତି, ଲିଗାଲ ରିଟେନର୍ସ ପ୍ରତ୍ୟେକ ବ୍ଲକରେ ଅଛନ୍ତି, ସେ ଯାଆନ୍ତୁ। IPC ର ଗୋଟେ ପ୍ରୋଭିଜନ ଅଛି 167 ଯିଏ କହୁଛି ଯଦି କୌଣସି ସରକାରୀ ଅଧିକାରୀ ଯୋଉ ଜିନିଷଟା ରିଏଲ୍ ଇଣ୍ଟେନ୍ସନ୍ ଅଛି ତାକୁ ସେ ଡାଇଭର୍ଟ କରିକି ଯଦି କହୁଛନ୍ତି ବା ଲୋକଙ୍କୁ ଫଲ୍ସଲି ଇମ୍ପ୍ଲିମେଣ୍ଟ କରୁଛନ୍ତି ଯେମିତିକି ସେ ଇଞ୍ଜୁର ହବ ତାକୁ, ସେଇ କ୍ଷେତ୍ରରେ ହି ଇଜ୍ ଲାଇବଲ୍ ଟୁ ବି ପନିଶ୍ଡ। ଅଲ୍ ଅଫ୍ ଦେମ୍ ଗୋ ଆଣ୍ଡ ଫାଇଲ୍ କେସ୍, ଯେଉଁମାନେ ଡିପୋଜିଟର୍ସ ଯଦି ପ୍ରଲମ୍ବିତ କରୁଛନ୍ତି। ସେଇ ଜାଗାରେ ଆଉ ଗୋଟେ କଥା ସରକାରଙ୍କୁ ବି ଚେତେଇ ଦେବ, 16 ଲକ୍ଷ ଜମାକାରୀ 16 ଲକ୍ଷ କେସ୍, ଚିନ୍ତା କରନ୍ତୁ ସେ ବ୍ୟବସ୍ଥା ଆମ ପାଖରେ ନାହିଁ କି ଆମେ ସେ ବ୍ୟବସ୍ଥିତ ଯଦି କିଛି ହଉ ନାହିଁ ଯଦି କହିବା ସିଷ୍ଟମ ରୁହନ୍ତାନି ଆଜି ଆମେ ଏଠି ବସିନଥାନ୍ତେ, ଆଜି ଆମେ ଆମର ହଉଛି କଥା ହେଲା ଇମ୍ପ୍ଲିମେଣ୍ଟିଂ ପ୍ରୋସେସ ଜନସାଧାରଣଙ୍କର ରାଇଟ୍। ଯଦି ଆମେ ରାଇଟ୍ର କଥା ଉଠାଉଛେ ସାଇମଲଟେନିୟସଲି ଡ୍ୟୁଟି ଆଣ୍ଡ ରେସ୍ପନ୍ସିବିଲିଟିକୁ ବି ଉଠାଇବା ଦରକାର। ଗୋଟେ ଦୁଇଟା ଜିନିଷ ଏଠି ମୁଁ ଉପସ୍ଥାପନ କରିବା ପାଇଁ ଚାହେଁ, ଯେତେବେଳେ 2002 ଆପଣଙ୍କର ଷ୍ଟେଟ୍ ୟୁଥ୍ ପଲିସି ଫାର୍ଷ୍ଟରେ ଫର୍ମେସନ୍ ହେଉଥିଲା, ସେହି ସମୟରେ 4 ରିଜନାଲ୍ ୱାର୍କସପ୍ ଗୁଡ଼ାକ ହେଇକି ହେଇଥିଲା, ମୁଁ ସେଥିରେ ଗୋଟେ କୋର୍ କମିଟି ମେମ୍ବର ଥିଲି, ନାଇସ୍ଲି ହେଇଥିଲା। ସରକାରଙ୍କର ଆନ୍ତରିକତା ଅଭାବ, ଡୁଆଲ୍ ଗଭର୍ଣ୍ଣମେଣ୍ଟ ମାନେ 2 ରାଜନୈତିକ ଦଳର ସହମତିରେ ଚାଲିଥିଲା, 2013 ସେହି ସମୟରେ ବି ଆମେ ଥିଲୁ, ମୁଁ ବି ସେଥିରେ ପାର୍ଟ ଆଣ୍ଡ ପାର୍ସଲ ଥିଲି। ପଲିସି ହେଇଗଲା, ହାଉ ଟୁ ଇମ୍ପ୍ଲିମେଣ୍ଟ ଇଟ୍, ହ୍ୱାଟ୍ ଇଜ୍ ଦ ଫଣ୍ଡ, ନଥିଙ୍ଗ। ସିମିଲାରଲି ପଞ୍ଚାୟତରାଜ ଡିପାର୍ଟମେଣ୍ଟ ଅଣ୍ଡରରେ ଆମର ଯେଉଁ ଏକ୍ଜିଷ୍ଟିଂ ପୁରୁଣା ଆଇନ ଅଛି, ପଞ୍ଚାୟତରାଜ ଆଇନ ଅଛି, ତାକୁ ଆମେଣ୍ଡମେଣ୍ଟ କରିବା ପାଇଁ ଗୋଟେ ବୈଠକ ଡକାଯାଇଥିଲା, ମୋତେ ସେଥିରେ ଗୋଟେ ଲିଗାଲ୍ ଏକ୍ସପର୍ଟ ହିସାବରେ ଡକାଯାଇଥିଲା, ମୁଁ ଯାଇଥିଲି। ସେଥିରେ ଆମେ କିଛି ମତାମତ ଦେଇଥିଲୁ ଯେ ଯେମିତି 2 ଅଧିକା ଛୁଆ ହେଲେ କଣ୍ଟେଷ୍ଟ କରିପାରିବେ, ଆମେ କହିଲୁ ହଟେଇ ଦିଅ, ଯେତେବେଳେ କି ସେଇଟା ଆମର ପିପୁଲ୍ସ ରିପ୍ରେଜେଣ୍ଟେସନ ଆକ୍ଟରେ ନାହିଁ, କଥା ସେଇଟା ନୁହଁ, ମୁଁ ଲିଙ୍କ୍ କରୁଛି। ଯଦି ଗୋଟେ 2 ତମେ ଲିଙ୍କ୍ କରିକି ସେଇ ଜାଗାରେ ଇମ୍ପ୍ଲିମେଣ୍ଟ କରୁଛ ବା ପବ୍ଲିକ୍ ଅପିନିଅନ୍ ଆଣିଲେ ବି ସେଇ ଜାଗାରେ ଥୋଇ ଦେଉଛ, ସେଇଟା ଡଷ୍ଟବିନ୍ ଭଳିଆ ହେଉଛି। ଲିଗାଲି ଆପଣ ଚିନ୍ତା କଲେ ଯେହେତୁ ଜୁଡ଼ିସିଆରିରେ ଆମର ବହୁ ଅବ୍ୟବସ୍ଥିତ ଅବସ୍ଥା ରହିଛି, ଧର ଇନଫ୍ରାଷ୍ଟ୍ରକ୍ଚର ନାହିଁ, ଜଜ୍ ନାହାନ୍ତି, ଡିଲେ ବହୁତ ପ୍ରୋସେସ୍ ହେଉଛି, ସେଥିପାଇଁ କ୍ୱାସି ଜୁଡ଼ିସିଆରି ବଡ଼ି ଗୁଡ଼ାକ ରହିଛି, କ୍ୱାସି ଜୁଡ଼ିସିଆରି ବଡ଼ି ମଧ୍ୟ ସେଇ ଡିଫଲ୍ଟ ଅବସ୍ଥାରେ ଅଛି। ତ ଏଇସବୁ ଭିତ୍ତିଭୂମି ସରକାର ଯୋଗାଇ ପାରୁ, ଭିତ୍ତିଭୂମି ନାହିଁ,
ষ্টাফ নাহান্তি এই যে প্রাতর কমিশনার থিলে তারপরে যে কমিশনার আসলে এই কমিশনার পাখে কত স্টাফ অনেক ই সর্ট আউট দাস কমিশন কেমিতি হব এই যে কোয়াসি জুড়ি সিয়ারি বড়ি গুড়াকু মধ্য সেই অবস্থা সক্রিয় করিয়া পাই সরকার করিয়া পাই সম্পূর্ণ ভিত্তিভূমি যোগাই দিয়া যাও নাই ঠিক আছে মোর রাইটলি এটি সাইড করিবে অনরেবল চিফ জাস্টিস সুপ্রিম কোর্ট অফ ইন্ডিয়া সে কহিলে যদি এক্সিকিউটিভ তার ডিউটি তার লেভেল রে ইমপ্লিমেন্ট করন্তা তাহলে জুডিশিয়ারি কে আসন্তে না জুডিশিয়ারি কে এক্সিকিউটিভ এন্ড লেজিসলেটিভ পার্লামেন্টারি উপরে ইন্টারফিয়ার করিবাক পড়ি না থাকা ঠিক কথা ম্যাডাম আপনক সরকার যেতি ঘোষণা করন্তি সেতি কি আন্তরিকতা যদি থানতা তাহলে যে কথাটা এবে উঠুচি সরকার কমিশন বসাউচন্তি সেটি সাফিসিয়েন্ট স্টাফ নাই সরকার কর্পোরেট ফান্ড করলে কিন্তু তা পাই গটে গাইডলাইন নাই সেটা কিন প্রপারলি লোকক পাখরে পৌঁছিব সে ব্যবস্থা আজি পর্যন্ত করলেনি তেণু সরকারঙ্কর কেতে আন্তরিকতা অভাবটা কাহিকি রয়েছে সরকারঙ্কর আন্তরিকতা নথিলে আজি এতে কিছু হেই পারলথান্তা হউচি কিছু মাত্রা মানে সম্পূর্ণ মাত্রারে নহলে বি কিছু মাত্রারে হউচি আগুকু মধ্যে হব তেণু সরকারঙ্কর আন্তরিকতা অছি মোর খালি এতিকি জনসাধারণ পাখরে অনুরোধ সেমানে সচেতন হুঁতু আউ ধীরে ধীরে মধ্যে তাঙ্কর যাহা স্যার আমার কহিলে অভিযোগ অছি অভিযোগ অছি সরকার পূর্ণ মাত্রারে চেষ্টা করছেন তা পূরণ করে ঠিক আছে লোক সরকারের দায়িত্ব সরকারের প্রাথমিক সরকার কথা আপন কইলে সরকার সব করুচন্দি ঠিক আছে সরকারের প্রাথমিক দায়িত্ব কিন্তু লোকঙ্কর বি নাগরিক মানকর বি দায়িত্ব সঙ্গে কর্তব্য বি অছি যে কথাটা কইলে প্রথম সবুটু বড় কথাটা হচ্ছে লোকঙ্ক ভিতরে সচেতনতা সৃষ্টি করিও সচেতনতা সৃষ্টি করিবারে ফের সরকারের প্রাথমিক দায়িত্ব লোকঙ্কর সমাজের যে বুদ্ধিজীবী সমাজসেবী সমস্ত অছন্তি সেমানকর বি দায়িত্ব আজ দীর্ঘ সময় ধরে এই যে চিটফন্ড র চের লম্বিছি যে যোজনা ভিত্তিক যোজনা গুড়া আপনার করছেন যে লোকঙ্ রোজি রুটি পাইপারে সেই যোজনা যদি এটলিস্ট রাইটলি ইমপ্লিমেন্ট হুম লোক জাঁতে নি আজ্ঞা মাগণার অধিক পয়সা পাইব বলে ইনভেস্ট করা ইনভেস্ট এব্রোড যাচ্ছে ইনভেস্ট করা আপনার যদি মনরেগা যোজনার সমস্ত যা হক অটা সরকারি কার্যক্রম পাইবা দরকার সে মৌলিক অধিকার সেইটা যদি পূরণ হয়ে পার্থান্তা লোক অযথা ইজি মনি পছরে যাই নথান্তে এবং লোক অযথা ঠকেইরে পড়ি নথান্তে তেণু সরকারের প্রাথমিকতা দায়িত্ব যে লোকঙ্ক ভিতরে সচেতনতা আনিবা আর লোকঙ্ক আইন সহায়তা এবং সবুটু বড় কথা লোকঙ্ক আর্থিক সাক্ষরতা বি করাইবার সরকারঙ্কর ও ব্যাঙ্ক মানকর গোটে প্রাথমিক দায়িত্ব তেণু দীর্ঘ সময় ধরে আমাদের যোগ দিয়ে আলোচনার ম্যাডাম সংযুক্তা মহল শ্রী সচিকান্ত প্রধান শ্রীযুক্ত সরোজ পাড়ি আপনার সমস্ত ধন্যবাদ আজির কার্যক্রম আমি এইটি রাখুছু পুনি দেখা হব আসন্তা কালি ঠিক এই সময় ধন্যবাদ নমস্কার।